ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ। ଶ୍ରୀ ପ୍ରଭୁ କରୁଣାମୟ, ସର୍ବଜ୍ଞ, ସର୍ବହୃଦୟ ନିବାସନାଥ, ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ, ମା କରୁଣାମୟୀ ପଡ଼ିଦାତ୍ରୀ ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ଗୁରୁଜନ ମା ମହର୍ଷିମାନଙ୍କ ପାଖରେ ସେଇ ପବିତ୍ର ପୁରାଣ ଗାଥାଟି ପହଞ୍ଚି ଦେବା ପାଇଁ ପ୍ରୟାସ କରିଛି। ଯେତେବେଳେ ମା ଗଙ୍ଗା, ମା ସରସ୍ୱତୀ, ମାତା ଲକ୍ଷ୍ମୀ ତାଙ୍କର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ସେ ଦ୍ୱନ୍ଦ୍ୱ ବଳରେ ଯେ ସମଗ୍ର ବିଶ୍ୱ ସଂସାର କଳୁଷିତ ସଂସାର ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମା ଗଙ୍ଗା କିଭଳି ଭାବରେ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ, ମା ସରସ୍ୱତୀ କିଭଳି ଅଭିଶପ୍ତ ପାଇଥିଲେ, ସେହି ବିଷୟରେ ମୋର ଗୁରୁଜନଙ୍କ ମା ମାଉସୀମାନଙ୍କ ପାଖରେ ପହଞ୍ଚି ଦେବା ପାଇଁ ମୁଁ ମାତ୍ର ପ୍ରୟାସ କରିଛି, ଯେ ଆପଣମାନଙ୍କର ଯେ ପଥ ପ୍ରଦର୍ଶକ ହେବ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ଯେ ପଥ ପ୍ରଦର୍ଶକ ହେବ, ଏହା ହିଁ ଏକାନ୍ତ ମୋର କାମ୍ୟ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀହରି ବିଷ୍ଣୁ ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱର ବୈକୁଣ୍ଠପୁରରେ ବସିଥାନ୍ତି। ଦିନକର ଘଟଣା, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଗଙ୍ଗା ଉଭୟ ଉଭୟଙ୍କ ପ୍ରତି, ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ଅତୁଟ ଭକ୍ତି ଥିଲା, ସମସ୍ତେ ଭଗବାନଙ୍କର ସେବା କରୁଥାନ୍ତି। ଏହି ସମୟରେ ଦିନେ ଲକ୍ଷ୍ମୀ ମା ଜଗତ ଜନନୀ, ମା ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ଶାରଦା, ମା ପତିତ ପାବନୀ ଗଙ୍ଗା ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ତ କଳହର ସୂତ୍ରପାତ ହେଲା। ଉଭୟ ଉଭୟଙ୍କୁ ବଡ଼ ବୋଲି ଭାବି ମନରେ ଯେଉଁ ଅହଙ୍କାର ଭାବ ଥିଲା, ଗର୍ବଭାବ ଥିଲା, ସେଇ ମନୋଭାବ ନେଇ ଉଭୟ ଉଭୟଙ୍କୁ ଅଭିଶପ୍ତ ଦେଲେ, ଅଭିଶାପରେ ପଡ଼ି ରହିଲେ। ମା ଜଗତ ଜନନୀ ପଡ଼ିଦାତ୍ରୀ ମହାଲକ୍ଷ୍ମୀ ଉଦ୍ଧାର ପାଇ ବୈକୁଣ୍ଠପୁରକୁ ଚାଲିଗଲେ ଏବଂ ମା ଗଙ୍ଗା ସରସ୍ୱତୀଙ୍କୁ ଅଭିଶପ୍ତ ଦେଲେ, ହେ ସରସ୍ୱତୀ, ତ ମନରେ ଯେଉଁ ବିଦ୍ୟାର ଭଣ୍ଡାର ପୂରି ରହିଛି, ଯେଉଁ ବିଦ୍ୟା ବଳରେ ତୁମେ ଆଜି ମତଗର୍ଭ ହୋଇସାରିଛ, ମୁଁ ତୁମକୁ ଅଭିଶପ୍ତ ଦେଉଛି, ତୁମେ ଏ ଧରାପୃଷ୍ଠରେ ସରସ୍ୱତୀ ନଦୀ ନାମରେ ପ୍ରବାହିତ ହେବ। ଏବଂ ମା ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ଶାରଦା ମଧ୍ୟ ଗଙ୍ଗାଙ୍କୁ କହିଲେ, ହେ ଗଙ୍ଗା, ତୁମେ ଯଦି ଟିକିଏ କଥାରେ ମୋତେ ଅଭିଶପ୍ତ ଦେଇପାରୁଛ, ତାହେଲେ ମୁଁ ମଧ୍ୟ ଅଭିଶପ୍ତ ଦେଉଛି, ତୁମେ ସେ ଅଭିଶାପ ବଳରେ ସଦାସର୍ବଦା ଏଇ ଧରିତ୍ରୀ ବକ୍ଷରେ ପ୍ରବାହିତ ହେବ, ନଦୀ ରୂପରେ ତୁମେ ପ୍ରବାହିତ ହେବ, ସମସ୍ତ ପାପୀମାନେ ତୁମକୁ ଘେରି ରହିବେ। ଯେତେ ଭାରତବର୍ଷରେ ତଥା ବିଶ୍ୱରେ ଯେତେ ପାପୀମାନେ ଅଛନ୍ତି, ତୁମର ଚତୁଃପାର୍ଶ୍ୱରେ ସମସ୍ତେ ତୁମକୁ ଘେରି ରହିବେ, ତୁମେ ସମସ୍ତଙ୍କର ପାପକୁ ଧ୍ୱଂସ କରିବ, ସମସ୍ତ ପାପୀମାନେ ତୁମକୁ କେବେ ହେଲେ ଛାଡ଼ିପାରିବେ ନାହିଁ। ମା ଗଙ୍ଗା ମନରେ ଦୁଃଖ ପାଇଲେ। ଠିକ୍ ଅଛି, ଉଭୟ ଉଭୟଙ୍କର ଅଭିଶପ୍ତ ଜୀବନକୁ କିଭଳି ଭାବରେ ତାଙ୍କୁ ପାଳନ କରିବେ ବା ସେଥିରୁ ମୁକ୍ତ ହେବେ, ଏଇଭଳି ଭାବନା ରଖି ମା ଗଙ୍ଗା ଚାଲିଗଲେ। ଠିକ୍ ଅଛି, ମୁଁ ଚାଲିଯାଉଛି ବ୍ରହ୍ମଲୋକକୁ। ବ୍ରହ୍ମଲୋକରେ ଯାଇ ବ୍ରହ୍ମଦେବଙ୍କୁ ସ୍ମରଣ କଲେ ଏବଂ ବ୍ରହ୍ମଦେବଙ୍କର ତାଙ୍କରି ଦୟାରେ ମା ପତିତ ପାବନୀ ଗଙ୍ଗା ତାଙ୍କରି କମଣ୍ଡଳରେ ବାସ କଲେ। ମା ଗଙ୍ଗା ଜଗତ ଜନନୀ ଭାବିଲେ, ମୁଁ ସିନା ମୁଁ ଯଦି ଏଇ ପୃଥିବୀବକ୍ଷକୁ ଯାଏ, ତାହେଲେ ସିନା ସମସ୍ତ ପାପମାନଙ୍କୁ ବା ପାପୀମାନଙ୍କୁ ଧୌତ କରିବି, କିନ୍ତୁ ମୁଁ ଯଦି ଏଇ ବ୍ରହ୍ମଲୋକରେ ସଦାବେଳେ ରହିଥିବି, ତାହେଲେ ପାପୀମାନେ ମୋତେ ଏବେ କାହିଁକି ଘେରି ରହିବେ? ଏ ମନ ଭିତରେ ତାଙ୍କର ଅହଙ୍କାର ଭାବ ରହିଥିଲା। ପତିତ ପାବନୀ ମା ଗଙ୍ଗା ସଦାସର୍ବଦା ବ୍ରହ୍ମଲୋକରେ ବ୍ରହ୍ମାଙ୍କର କମଣ୍ଡଳ ମଧ୍ୟରେ ରହିଗଲେ ଏବଂ ମା ସରସ୍ୱତୀ ଏଇ ଧରିତ୍ରୀ ବକ୍ଷରେ ନଦୀ ରୂପରେ ପ୍ରବାହିତ ହେଲେ। ଗଙ୍ଗା କହିଲେ, ଯେ ପର୍ଯ୍ୟନ୍ତ ମୁଁ ଏ ପୃଥିବୀ ପୃଷ୍ଠକୁ ନ ଆସିଛି, ସେ ପର୍ଯ୍ୟନ୍ତ ତୁମର ମା ତୁମର ସରସ୍ୱତୀ ମୁକ୍ତି କେତେବେଳେ ହୋଇପାରିବ ନାହିଁ। ମା ସରସ୍ୱତୀଙ୍କର ମନରେ ଟିକେ ଦୁଃଖ ଆସିଲା। ତାଙ୍କର ପୁତ୍ର ଥିଲେ ନାରଦ। ନାରଦ ଏ ସଂସାରରୁ ବା କଳୁଷିତକୁ ଧୌତ କରିବା ପାଇଁ ଏବଂ ଜଗତର କଲ୍ୟାଣ ପାଇଁ, ମା ସରସ୍ୱତୀଙ୍କୁ ଅଭିଶପ୍ତ ରକ୍ଷା କରିବା ପାଇଁ ତାଙ୍କର ପ୍ରାଣପଣେ ପ୍ରଚେଷ୍ଟା ଚାଲିଥିଲେ। ସେ ପ୍ରଚେଷ୍ଟା କରିବା ଭିତରେ ଯେତେବେଳେ ସେ ଯେତେବେଳେ ଚାହିଁଲେ, ନାରଦ ଚାହିଁଥିଲେ ଯେ ମୁଁ ମୋ ମାଆଙ୍କୁ, ମା ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କୁ କିଭଳି ଭାବରେ ଏହି ଅଭିଶପ୍ତରୁ ରକ୍ଷା କରିବି ଏ ଚିନ୍ତାଧାରା ମାଆଙ୍କ ମନରେ ରହି ମାଆଙ୍କ ମନରେ ରହିଥିଲା ଏବଂ ତାଙ୍କର ପୁତ୍ର ଯିଏକି ସେଇ ନାରଦଙ୍କ ମନରେ ମଧ୍ୟ ରହିଥିଲା। ନାରଦ ଆସି ପହଞ୍ଚିଗଲେ ମା ସରସ୍ୱତୀଙ୍କ ପାଖରେ। ହେ ମା ଶାରଦା ସରସ୍ୱତୀ, ପ୍ରାର୍ଥନା କରୁଛି ମା, ମୋତେ ଆଶୀର୍ବାଦ କରନ୍ତୁ। ମା ଗଙ୍ଗାଙ୍କର ଯେଉଁ ଅଭିଶପ୍ତ ତୁମ ଉପରେ ପ୍ରବାହିତ ହେଇଛି ବା ପଡ଼ିଛି, ମୁଁ ସେଥିରୁ କିଭଳି ଭାବରେ ଆପଣଙ୍କୁ ରକ୍ଷା କରିପାରିବି? ମା ଆଶୀର୍ବାଦ ପ୍ରଦାନ କଲେ ଏବଂ ଯିଏକି ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ନାରଦ, ଦେବର୍ଷି, ଦେବତାମାନଙ୍କର ଯେ ଋଷି ଏବଂ ସମସ୍ତ କଥାକୁ ସେ ଆଗତ ଭବିଷ୍ୟତ କଥା ଜାଣିପାରନ୍ତି, ସେ ଜାଣିପାରିଲେ, ଠିକ୍ ଅଛି, କିନ୍ତୁ ମୁଁ ମାଆକୁ ରକ୍ଷା କରିବି, ଏ କଥା ଚିନ୍ତା କରି ଚାଲିଲେ। ଦିନକର ଘଟଣା ଅତିବାହିତ ହେଇ ଚାଲିଲା। ମା ଜଗତ ଜନନୀ ଜଗଧାତ୍ରୀ ଆଦିଶକ୍ତି ସର୍ବମଙ୍ଗଳଦାୟିନୀ ମା ପାର୍ବତୀ ଦୁର୍ଗା ବସିଥାନ୍ତି। ଦୁର୍ଗାଙ୍କ ଭିତରେ ମନ ମଧ୍ୟ ରହିଥାଏ ଏଇଭଳି କିଭଳି ଭାବରେ ଦେବୀମାନେ ମୁକ୍ତି ଲାଭ କରିବେ। ଏହି ସମୟରେ ଗଙ୍ଗା ମା ସରସ୍ୱତୀଙ୍କ ଠାରୁ ବିଦାୟ ନେଇ ଚାଲିଗଲେ ବ୍ରହ୍ମଲୋକକୁ। ବ୍ରହ୍ମଲୋକକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ସ୍ତବ କରିଛନ୍ତି, ହେ ପିତୃଦେବ, ହେ ଆଦିପିତା ବ୍ରହ୍ମଦେବ, ମୁଁ ଆପଣଙ୍କୁ ଶତକୋଟି ପ୍ରଣାମ କରୁଛି ଏବଂ ମୁଁ ଗୋଟିଏ ବର ମାଗିବାକୁ ଆସିଛି। ଯଦି ଆପଣ କହିବେ, ତାହେଲେ ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ତାହା ପ୍ରକାଶ କରିବି। ନାରଦଙ୍କ କଥା ଶୁଣି ବ୍ରହ୍ମଦେବ କହିଲେ, ଠିକ୍ ଅଛି ପୁତ୍ର, ତୁମେ ଯାହା କହିବ ମୁଁ ନିଶ୍ଚିତ ପାଳନ କରିବି। ବ୍ରହ୍ମଦେବ କହିଲେ, ହେ ନାରଦ, ତୁମେ ଯାହା ମାଗୁଛ ମାଗ, ମୁଁ ତୁମ ସତ୍ୟ କରୁଛି, ତୁମେ ନିଶ୍ଚିତ ପ୍ରଦାନ କରିବି। ନାରଦ ସାଙ୍ଗେ ସାଙ୍ଗେ ମା ଜଗତଜନନୀ ଗଙ୍ଗାଙ୍କୁ ପୃଥିବୀ ପକ୍ଷକୁ ଆଣିବା ପାଇଁ ଚେଷ୍ଟା କଲେ। ବ୍ରହ୍ମଦେବ ବା ଆଦିପିତା ବ୍ରହ୍ମଦେବ କହିଲେ, ହେ ନାରଦ, ତୁମେ ଯଦି ଗଙ୍ଗାଙ୍କୁ ନେବା ପାଇଁ ଚାହୁଁଛ, ଠିକ୍ ଅଛି, ମୋର ଏଥିରେ କୌଣସି କହିବାର ତାତ୍ପର୍ଯ୍ୟ ନାହିଁ କି ମୁଁ ଆକୁ ମଧ୍ୟ ବିରୋଧ କରିପାରିବି ନାହିଁ। ମା ଗଙ୍ଗାଙ୍କୁ ତୁମେ ସ୍ତବ କର, ମା ଗଙ୍ଗାଙ୍କୁ କୁହ, ଯଦି ମା ଗଙ୍ଗା ତାଙ୍କର ଇଚ୍ଛାରେ ଯିବା ପାଇଁ ଚାହିଁବେ, ତାହେଲେ ମୁଁ ନିଶ୍ଚିନ୍ତ ମୁଁ କମଣ୍ଡଳ ଭିତରେ ରଖିବି କାହିଁକି? ତାଙ୍କୁ ନିଶ୍ଚିତ ରୂପରେ ଧରିତ୍ରୀ ପୃଷ୍ଠକୁ ଛାଡ଼ିବି। ଏହା କହିସାରିବା ପରେ ନାରଦ ମା ଗଙ୍ଗାଙ୍କୁ ଯାଇ ପାଠ କଲେ, ସ୍ତବ କଲେ, ହେ ମା ଜଗତ ଜନନୀ ପତିତ ପାବନୀ, ତୁମେ କ'ଣ ଚାହୁଁନ ଯେ ଧରିତ୍ରୀ ବକ୍ଷକୁ ଆସି ମା ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଶାରଦାଙ୍କୁ ମୁକ୍ତ କରିବା ପାଇଁ ଏବଂ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ? ଏଇ କଥା ଚିନ୍ତା କରି ନାରଦ ଯେତେବେଳେ କହିଛନ୍ତି, ଗଙ୍ଗା ମଧ୍ୟ ତାଙ୍କ କଥାରେ ମନସ୍ଥ କଲେ, ଠିକ୍ ଅଛି, ମୁଁ ଯିବି, ସେ ସମୟ ଆସି ପହଞ୍ଚିଲେ ମୁଁ ନିଶ୍ଚିନ୍ତ ରୂପେ ଯିବି। ଏଇ କଥା ରହିଗଲା। କିଛି ଦିନ ଅତିବାହିତ ହୋଇଯାଇଛି। ଭଗବାନ ଶ୍ରୀହରି ବିଷ୍ଣୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଅନନ୍ତଙ୍କ ଉପରେ ଅନନ୍ତ ଶଯ୍ୟାରେ ମଗ୍ନ ରହିଥିଲେ। ପ୍ରଭୁ ନାରାୟଣ ଯାଇ ପହଞ୍ଚିଗଲେ। ହେ ପ୍ରଭୁ, ହେ ନାରାୟଣ, ହେ ଜଗଦେଶ୍ୱର, କିଭଳି ଭାବରେ ମା ଗଙ୍ଗା ପୃଥିବୀ ବକ୍ଷକୁ ଆସିବେ, ମା ସରସ୍ୱତୀ ଯେଉଁ ନଦୀ ରୂପରେ ପ୍ରବାହିତ ହେଉଛନ୍ତି ସେ କିଭଳି ଭାବରେ ମୁକ୍ତି ପାଇବେ ଏବଂ ଜଗତ କଳୁଷିତ ସଂସାର ବା ପାପୀମାନେ କିଭଳି ଉଦ୍ଧାର ପାଇବେ, ମୋତେ ତା'ର ପଥ ପ୍ରଦର୍ଶ କରନ୍ତୁ। ନାରାୟଣ ହସିଦେଲେ। ହସିଦେଇ କହିଲେ, ହେ ନାରଦ, ତୁମେ ତ ସମସ୍ତ କଥାକୁ ଜାଣିପାରୁଛ, ମୁଁ ବା ତୁମକୁ ଆହୁରି ଅଧିକ କ'ଣ ବା କହିପାରିବି? ଠିକ୍ ଅଛି, କେବଳ ଗୋଟିଏ ତୁମ ପନ୍ଥା ଦେଖାଇ ଦେଉଛି ବା ରାସ୍ତା ଦେଖାଇ ଦେଉଛି। ତୁମେ ଭଗବାନ ଶିବଶଙ୍କରଙ୍କୁ ଟିକେ ପୂଜା କର, ମା ଆଦିଶକ୍ତି ମା ଜଗତ ଜନନୀ ମହାଦେବୀଙ୍କୁ ଟିକେ ତାଙ୍କ ପାଖେ ଯାଇ ତୁମ ସମସ୍ତ କଥା ପ୍ରକାଶ କର, ଯାହାଫଳରେ କି ମାଆଙ୍କର ଆଶୀର୍ବାଦ ବଳରେ ସମସ୍ତ ଜଗତ କଲ୍ୟାଣ ହେବ। ପ୍ରଭୁଙ୍କର କଥା ଶୁଣି ନାରଦ ଜାଣିଗଲେ। ସବୁ କଥା ଜାଣି ସାରିଲା ପରେ ମା ଜଗତଜନନୀ ଆଦିଶକ୍ତି ମା ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ମାତା କହିଲେ, ଠିକ୍ ଅଛି ପୁତ୍ର, ତୁମ କଥାରେ ମୁଁ ସନ୍ତୁଷ୍ଟ, ମୁଁ ନିଶ୍ଚିନ୍ତ ଗଙ୍ଗାଙ୍କ ପାଖକୁ ଯିବି। ଗଙ୍ଗାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଗଙ୍ଗା ହେଉଛନ୍ତି ଉମାଙ୍କର ବଡ଼ ଭଉଣୀ, ଅର୍ଥ ଗଙ୍ଗା ହେଉଛନ୍ତି ଉମାଙ୍କ ଠାରୁ ବଡ଼। ସେଇ ଗଙ୍ଗାଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଗଙ୍ଗାଙ୍କୁ ଆଣିବା ପାଇଁ ଯେତେବେଳେ ଉମା କହିଛନ୍ତି, ହେ ଭଉଣୀ, ତୁମେ କିଭଳି ଭାବରେ ସଂସାରକୁ ଆସିବ? ସରସ୍ୱତୀ ମାତା ଯେଉଁ ନଦୀ ରୂପରେ ପ୍ରବାହିତ ହେଉଛନ୍ତି, ସେ ରକ୍ଷା ପାଇବେ ଏବଂ ଜଗତର କଲ୍ୟାଣ ସାଧନ ହେବ। ତୁମେ ବ୍ରହ୍ମାଙ୍କ କମଣ୍ଡଳରୁ ଆସି ପୃଥିବୀ ବକ୍ଷରେ ପ୍ରବାହିତ ହେବ ଏବଂ କୈଳାସ ପର୍ବତରେ ଆସି ତୁମେ ସ୍ଥାନ ପାଇବ। ତୁମର ଦୁଇ ଭଉଣୀଙ୍କ ମଧ୍ୟରେ ସଦାସର୍ବଦା ଦେଖା ସାକ୍ଷାତ ହେବ। ମୋତେ ଏତିକି ଦୟା କରନ୍ତୁ। ଏଇ କଥା ଶୁଣି ଗଙ୍ଗା ମା ଉମାଙ୍କର କଥାରେ ରାଜି ହେଲେ ଏବଂ କହିଲେ, ହେ ଉମା, ମୁଁ ନିଶ୍ଚିନ୍ତ ତୁମ କଥାରେ ମୁଁ ତୁମର କର୍ତ୍ତବ୍ୟକୁ ପାଳନ କରିବି, କିନ୍ତୁ ତା'ର ସମୟ ଆସିଲେ ମୁଁ ନିଶ୍ଚିନ୍ତ ରୂପରେ ଯାଇ ତୁମ ପାଖରେ ପହଞ୍ଚିଯିବି। ଏଇ କଥା କହିସାରି ମା ଜଗତ ଜନନୀ ପତିତ ପାବନୀ ଗଙ୍ଗା ସେ ବ୍ରହ୍ମାଙ୍କ କମଣ୍ଡଳ ମଧ୍ୟରେ ରହିଗଲେ ଏବଂ ମା ଜଗତ ଜନନୀ ଆଦିଶକ୍ତି ଉମା ପାର୍ବତୀ ପ୍ରଭୁ ଆଶୁତୋଷଙ୍କ ପାଖକୁ କୈଳାସ ପର୍ବତକୁ ଫେରି ଆସିଲେ। ଏଇଠି ରହିଲା। ଦିନ ପରେ ଦିନ ଅତିବାହିତ ହୋଇ ଚାଲିଥାଏ। କିଛି ଦିନ ପରେ ଭଗବାନ ପରମେଶ୍ୱର ପରମାତ୍ମା ସମସ୍ତଙ୍କର ଲୀଳା ଦେଖିବା ପାଇଁ ଅପେକ୍ଷାରତ। ଦିନେ ଭଗବାନ ପରମେଶ୍ୱର ସେ ବୈକୁଣ୍ଠପୁରରେ ବସିଥାନ୍ତି। ମା ଲକ୍ଷ୍ମୀ ରକ୍ଷା ପାଇଗଲେ। ମା ସରସ୍ୱତୀ ଅଭିଶପ୍ତରେ ପୃଥିବୀ ବକ୍ଷରେ ନଦୀ ରୂପରେ ପ୍ରବାହିତ ହେଉଛନ୍ତି ଏବଂ ମା ଗଙ୍ଗା ଆସିଲେ ହିଁ ମର୍ତ୍ତ୍ୟପୁରକୁ, ସେଥିରେ ମା ସରସ୍ୱତୀ ଉଦ୍ଧାର ପାଇବେ ଏବଂ ଗଙ୍ଗା ମା ବ୍ରହ୍ମାଙ୍କର, ବ୍ରହ୍ମଦେବଙ୍କର କମଣ୍ଡଳ ଭିତରେ ମା ଗଙ୍ଗା ରହିଯାଇଛନ୍ତି। ସମୟ ଅତିବାହିତ ହୋଇ ଚାଲିଲା। ଏହି ସମୟରେ ଦିନକର ଘଟଣା, ମା କଳସନାଶିନୀ ପତିତ ପାବନୀ ଚିନ୍ତା କଲେ, ମୁଁ ନିଶ୍ଚିନ୍ତ ରୂପରେ ଧରାପୃଷ୍ଠକୁ ଯାଇ ମୋର ଭଉଣୀ ସରସ୍ୱତୀଙ୍କୁ ରକ୍ଷା କରିବି। ମା ବାକ୍ୟ ଦେବୀ ବିଦ୍ୟା ପ୍ରଦାୟିନୀ ଶାରଦା ସେ ମଧ୍ୟ ଚିନ୍ତା କରୁଥିଲେ, ଗଙ୍ଗା କେବେ ଆସିବେ? ମୁଁ ଏଇ ନଦୀ ରୂପରେ ଯେଉଁ ପ୍ରବାହିତ ହେଉଛି, କିଭଳି ଭାବରେ ମୁଁ ଏଥିରୁ ମୁକ୍ତି ଲାଭ କରିବି? ଉଭୟ ଉଭୟଙ୍କର ମନସ୍ଥ କଥାକୁ ଉଭୟ ହିଁ ଜାଣିପାରିଥିଲେ। ତାପରେ କିଛି ଦିନ ଅତିବାହିତ ହୋଇସାରିଛି। ଦିନକର ଘଟଣା, ସଗର ରାଜା ସେଇ ଆଦିଶକ୍ତିଙ୍କୁ ପୂଜା କରି ବହୁତ ଦିନ ପରେ ତାଙ୍କର ଗୋଟିଏ ପୁତ୍ର ହେବା ପାଇଁ ସେ ମା ଆଦିଶକ୍ତିଙ୍କୁ ବର ମାଗିଥିଲେ। ମା ଜଗତ ଜନନୀ କଳସନାଶିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଉମା ମହାଦେବୀ ସେଇ ସଗର ରାଜାଙ୍କର ପୂଜାରେ ସନ୍ତୁଷ୍ଟ ଲାଭ କରି ତାଙ୍କୁ ଆଶୀର୍ବାଦ କରିଥିଲେ, ହେ ସଗର ରାଜା, ତୁମେ ଗୋଟିଏ ନୁହେଁ, 60,000 ପୁତ୍ରଙ୍କର ତୁମେ ପିତା ହେବ। ଏହି ସମୟରେ ସଗର ରାଜା ଆନନ୍ଦର ସହିତ ଖୁସି ହୋଇ ଫେରି ଆସିଥିଲେ। ଆସିବା ପୂର୍ବରୁ ମା ଆଦିଶକ୍ତି ଜଗତ ଜନନୀ କହିଥିଲେ, ହେ ସଗର ରାଜା, ତୁମେ ସବୁ କଥା ମନେ ରଖିବ। ତା ମଧ୍ୟରେ ଏଇଟା ବଡ଼ ଗୂଢ଼ ରହସ୍ୟ ଯେ କି ତୁମର ଯେଉଁ 60,000 ପୁତ୍ରମାନେ ଜନ୍ମ ଲାଭ କରିବେ, ସେ ଅକାଳରେ ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବେ। ମାଙ୍କର କଥା ମନେ ରହିଥାଏ। କିନ୍ତୁ ସଗରାଜା ଫେରି ଆସିଲେ। କିଛି ଦିନ ଅତିବାହିତ ହେଲା ପରେ ସଗରାଜାଙ୍କର 60,000 ପୁତ୍ର ସନ୍ତାନ ଜନ୍ମଲାଭ କଲେ। ଦିନ ପରେ ଦିନ ଅତିବାହିତ ହୋଇ ଚାଲିଲା ଏବଂ ପିଲାମାନେ ପାଠଶାଠ ପଢ଼ି ବଡ଼ ହେବାକୁ ଲାଗିଲେ। ଗୁରୁଙ୍କ ପାଖରେ ଯାଇ ବିଦ୍ୟା ଅର୍ଜନ କଲେ। ବେଳକୁ ବେଳ ତାଙ୍କର ଯେଉଁ ଅହଙ୍କାର, 60,000 ପୁତ୍ର ଏବଂ ସଗର ରାଜାଙ୍କର ପୁତ୍ର ବୋଲି ତାଙ୍କ ମନରେ, ମନ ମଧ୍ୟରେ ବହୁତ ଅହଙ୍କାର ଗର୍ବ ବଢ଼ିବାକୁ ଲାଗିଲା। ସେ ଗୁରୁଜନ ଏବଂ ମୁନି ଋଷିମାନଙ୍କୁ ଥଟ୍ଟା ପରିହାସ କଲେ ଏବଂ ଦୁଃଖୀ ଦରିଦ୍ରମାନଙ୍କୁ, ପ୍ରଜାମାନଙ୍କୁ ବହୁତ ଦୁଃଖ ଯାତନା ଦେଲେ। ଏହି କଥା ସଗରାଜା ସହିପାରିଲେ ନାହିଁ। ଦିନକର ଘଟଣା, ସେ ସଗରାଜାଙ୍କ ପାଖରେ ନାରଦ ଋଷି ଯାଇ ପହଞ୍ଚିଗଲେ। ହେ ସଗର ରାଜା, ମୁଁ ତୁମରି ପାଖକୁ ଆସିଛି। ଯେତେବେଳେ ସଗର ରାଜା ନାରଦଙ୍କୁ ଦେଖିଲେ, ତାଙ୍କୁ ପ୍ରଣାମ କରି ତାଙ୍କର ପାଦ ପଦ୍ମକୁ ଧୋଇ ଦେଇ ଆସନ ଦେଇ ବସାଇଲେ। ହେ ମହର୍ଷି, ହେ ଦେବଋଷି, ଆପଣ କି କାରଣ ଆସିଛନ୍ତି? ମୁଁ କି ବା ତ ଆପଣଙ୍କର ସେବା କରିପାରିବି? ନାରଦଙ୍କର କଥା ଶୁଣିବା ପାଇଁ ଉତ୍ସୁକ ଥିଲେ। ସଗର ରାଜା ତାଙ୍କୁ ଯେଭଳି ଭାବରେ ପଚାରିଛନ୍ତି, ସଗର ରାଜାଙ୍କର କଥାକୁ ନେଇ ନାରଦ କହିଲେ, ହେ ସଗର ରାଜା, ତୁମର ସଗର ବଂଶକୁ ଉଦ୍ଧାର କରିବା ପାଇଁ ତୁମେ ଅଶ୍ୱମେଧ ଯଜ୍ଞ ଆରମ୍ଭ କର। ସେଥିରେ ଅଶ୍ୱମେଧ ଯଜ୍ଞରେ ସମସ୍ତ ଜଗତ କଲ୍ୟାଣ ସାଧନ ହେବ ଏବଂ ଅଶ୍ୱମେଧ ଯଜ୍ଞରେ ଆପଣଙ୍କର କୁଳ ମଧ୍ୟ ରକ୍ଷା ହେବ। ଏହି କଥା ଶୁଣି ସଗର ରାଜା କହିଲେ, ଠିକ୍ ଅଛି, ମୁଁ ଯେତେବେଳେ ଆପଣ ଯେତେବେଳେ କହିଛନ୍ତି, ପ୍ରକାଶ କରିଛନ୍ତି, ମୁଁ ନିଶ୍ଚିନ୍ତ ରୂପରେ ମୁଁ ଯଜ୍ଞ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବି। ଏହି ସମୟରେ ତାଙ୍କର ସାନପୁତ୍ର ଯିଏକି ଆସି ପାଖରେ ପହଞ୍ଚିଗଲେ, ଅସମଞ୍ଜ, ସେଇ ଅସମଞ୍ଜଙ୍କ କଥାରେ ରାଜା ପଚାରିଲେ, ହେ ପୁତ୍ର, ତୁମେ ଏହି ସମୟରେ ଯଥା ସମୟରେ ଆସି ପହଞ୍ଚି ସାରିଛ। ମୁଁ ତୁମର କଥାକୁ ନିଶ୍ଚିନ୍ତ ରୂପରେ ସ୍ୱୀକାର କରିବି ଏବଂ ମୁଁ ମଧ୍ୟ ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛି। ସେଥିରେ ତୁମେ ମଧ୍ୟ ମୋତେ ସାହାଯ୍ୟ କରିପାରିବ। ମୁଁ ଏଥିରେ ଆନନ୍ଦ ଲାଭ କରିବି, କିନ୍ତୁ ତୁମର ଗୋଟିଏ ଦାୟିତ୍ୱ ଭାର ତୁମକୁ ନେବାକୁ ପଡ଼ିବ। ଅସମଞ୍ଜ ଟିକିଏ ଦୁଃଖ ପ୍ରକାଶ କଲେ, ହେ ପିତୃଦେବ, ଆପଣ ଏ ଯଜ୍ଞରେ ବା ଏ ଯଜ୍ଞ କରନ୍ତୁ ନାହିଁ। ଅସମଞ୍ଜ ଯେତେବେଳେ ଏ କଥା କହିଛନ୍ତି, ସଗରାଜା ଆଶ୍ଚମ୍ବିତ ହୋଇଗଲେ। ଯେତେବେଳେ ଦେବର୍ଷି କହିଛନ୍ତି ଅଶ୍ୱମେଧ ଯଜ୍ଞ କରିବା ପାଇଁ, ତାହେଲେ ପୁତ୍ର, ତୁମେ କାହିଁକି ମନା କରୁଛ? ନା, ଏଥିରେ ହେଲା ମାନେ ନିଶ୍ଚିତ ଦିନେ ନା ଦିନେ ଆମର ବଂଶ ଲୋପ ପାଇଯିବ ଏବଂ ମୋର ଭାଇମାନଙ୍କର ଯେଉଁ ଉତ୍ପାତ, ଯେଉଁ ତାଙ୍କର କଳହ ସୂତ୍ରପାତ କରୁଛନ୍ତି, ସମଗ୍ର ସଗର ବଂଶ ଧ୍ୱଂସ ପାଇଯିବ। କିନ୍ତୁ ସଗରାଜା ତାହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଯଦି ତୁମେ ଏଥିରେ ରାଜି ନାହଁ, ତାହେଲେ ମୁଁ ତୁମକୁ ପୁତ୍ର ରୂପେ ସ୍ୱୀକାର କରିପାରିବି ନାହିଁ। ତୁମେ ମୋ ଠାରୁ ଦୂରେଇ ଯାଅ। ମୁଁ ଅନ୍ୟ ପୁତ୍ରମାନଙ୍କୁ ନେଇ ମୁଁ ମୋର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବି। ଏହାପରେ ଅସମଞ୍ଜ ପିତାଙ୍କର ଆଶୀର୍ବାଦ ନେଇ ଚାଲିଗଲେ ଅରଣ୍ୟ ମଧ୍ୟକୁ। ସେ ଥିଲେ ଈଶ୍ୱର ପ୍ରେମୀ ସନ୍ନ୍ୟାସୀ। ଜୀବନଯାପନ କରିବା ତାଙ୍କର ଥିଲା ଜୀବନର ଏକ ଅବିଚ୍ଛିଦ ଅଙ୍ଗ। ସେଇ ଅସମଞ୍ଜ ଯଜ୍ଞ ଅରଣ୍ୟ ଭିତରେ ଯାଇ ଭଗବାନ ପରମେଶ୍ୱରଙ୍କୁ ଧ୍ୟାନରତ ରହିଲେ ଏବଂ ତାଙ୍କର ଯେଉଁ 59,000 ପୁତ୍ରମାନେ ରହିଲେ, ସେଥିରେ ବଡ଼ ଥିଲେ ଯିଏକି କର୍ଣ୍ଣବୀର। ସେ କର୍ଣ୍ଣବୀରଙ୍କ ହାତରେ ସମସ୍ତ ଦାୟିତ୍ୱଭାର ଅର୍ପଣ କଲେ ସଗର ରାଜା। ତୁମେ ନେଅ, ଏ ଅଶ୍ୱକୁ ସବୁଆଡ଼େ ବୁଲାଇ ଆଣିକି ଆସିବ ଏବଂ ସଗର ରାଜା ଅଶ୍ୱମେଧ ଯଜ୍ଞ କରୁଛନ୍ତି ବୋଲି ସବୁଆଡ଼େ ପ୍ରଚାରିତ କରିବ। ସେ ଅଶ୍ୱକୁ ସମସ୍ତ ତାଙ୍କର ପୁରୋହିତମାନେ, କୁଳ ପୁରୋହିତମାନେ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା ସରିବା ପରେ ଅସମଞ୍ଜ ରାଜାଙ୍କର ଆଦେଶରେ ତାଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣବୀର ସବୁଆଡ଼େ ଧରି 59,000 ଭାଇମାନଙ୍କ ସହିତ ସମଗ୍ର ସଂସାରକୁ, ଭାରତବର୍ଷକୁ ପରିଭ୍ରମଣ କଲେ। ଏହାପରେ ଦିନ ଅତିବାହିତ ହୋଇସାରିଲା। ଯେତେବେଳେ ଫେରିଛନ୍ତି, ସମୟ ଆସି ପାଖାପାଖି ହୋଇସାରିଛି। କର୍ଣ୍ଣବୀର ପିତାଙ୍କ ପାଖକୁ ଚିଠି ଖଣ୍ଡେ ପଠାଇଦେଲେ ଯେ ଆମେ ବର୍ତ୍ତମାନ ସର୍ବ ଦିଗ ବିଜୟ କରି ଆସି ଫେରି ଆସିଛୁ, ଆପଣ ଯଜ୍ଞର ଆରମ୍ଭ କରନ୍ତୁ। ଏହା ଶୁଣିବା ପରେ ଯେତେବେଳେ ଖୁସି ହୋଇସାରିଛନ୍ତି, ସଗରାଜା ଖୁସି ହୋଇସାରିଛନ୍ତି ଏବଂ ଯଜ୍ଞର ଆୟୋଜନ ଚାଲିଛି, ଏହି ସମୟରେ ନାରଦ ଋଷି ଆସି ପହଞ୍ଚିଗଲେ। କାହା ପାଖରେ? ନା, ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ରଦେବ, ତୁମେ ତ ସମସ୍ତ ରାଜାମାନ, ସମସ୍ତ ଦେବତାମାନଙ୍କ ରାଜା। ତୁମେ ଆଜି ବସି ପଡ଼ିଛ ତୁମର ସେ ଇନ୍ଦ୍ର ପଦରେ। ତୁମେ ବା କାହିଁକି ଜାଣିବ ମର୍ତ୍ତ୍ୟପୁରରେ ସଗର ରାଜା ବର୍ତ୍ତମାନ ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି? ସେ କ'ଣ ବା କରିବେ, କ'ଣ ବା କାହିଁକି କରୁଛନ୍ତି, ତାହା ମୁଁ କହିପାରିବି ନାହିଁ। କିନ୍ତୁ ତୁମେ ଯଦି ତାକୁ ବାରଣ ନ କର, ତାହେଲେ ତୁମେ ନିଶ୍ଚିନ୍ତ ତୁମର ଇନ୍ଦ୍ରପଦ ହୁଏତ ଯାଇପାରେ। ସଗର ରାଜାଙ୍କର ଏହି ସଗର ରାଜା ନିଶ୍ଚିନ୍ତ ଇନ୍ଦ୍ରପଦ ନେଇଯାଇପାରନ୍ତି। ନାରଦଙ୍କର ଏହି କଥା ଶୁଣି ଇନ୍ଦ୍ର ମନରେ ଗର୍ବ ଆସିଗଲା। ଇନ୍ଦ୍ର କହିଲେ, ଠିକ୍ ଅଛି, କିଭଳି ଭାବରେ ସଗର ରାଜା ସେଇ ଅଶ୍ୱମେଧ ଯଜ୍ଞ କରିବେ, ମୁଁ ତାହା ଟିକେ ଦେଖିବି। ଏହି ସମୟରେ ସଗର ରାଜା ତାଙ୍କର ଯେଉଁ ଅଶ୍ୱମେ ଥିଲା, ସବୁଆଡ଼େ ବୁଲିଥିଲେ। ସେହି ସମୟ ରାତ୍ରି ହୋଇସାରିଛି। ରାତ୍ରି ସମୟରେ 59,000 ଭାଇଙ୍କ ମଧ୍ୟରେ ସମସ୍ତେ ପଥଶ୍ରମ ହରାଇବା ପାଇଁ, ଦୂର କରିବା ପାଇଁ ସମସ୍ତେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି ବା ସମସ୍ତେ କଷ୍ଟକୁ ସମ୍ବରଣ କରିବା ପାଇଁ ରାତ୍ର ନିଦ୍ରା ଗୋଟିଏ ଜାଗାରେ ନିଦ୍ରାୟିତ ହୋଇଛନ୍ତି, ମାନେ ନିଦ୍ରା ଯାଇଛନ୍ତି। ଏହି ସମୟରେ ତାଙ୍କ ସୈନ୍ୟମାନଙ୍କୁ ସମସ୍ତେ ଜଗାଇ ଦେଇଛନ୍ତି, ହେ ସୈନ୍ୟମାନେ, ଅଶ୍ୱକୁ ସଦା ସମସ୍ତେ ଟିକେ ଦେଖାଶୁଣା କରୁଥିବ, ସକାଳ ପାଇଲେ ଆମେ ଆମ ରାଜ୍ୟକୁ ଫେରିଯିବା। ଏହି ସମୟରେ ଇନ୍ଦ୍ର ଯାଇ ପହଞ୍ଚିଗଲେ ସେଇ ଅଶ୍ୱଙ୍କ ପାଖରେ। ସେତେବେଳେ ସବୁ ସୈନ୍ୟମାନେ ଜଗିଥିଲେ। ତାଙ୍କର ଇନ୍ଦ୍ରଙ୍କର ଆଶୀର୍ବାଦ ଏଭଳି ହେଲା ଯେ ସମସ୍ତେ ସମସ୍ତେ ମୂର୍ଚ୍ଛାଚିତ ହୋଇଗଲେ। ମୂର୍ଚ୍ଛା ହୋଇ ସମସ୍ତେ ନିଦ୍ରାରେ ଶୋଇପଡ଼ିଲେ ଏବଂ ଅଶ୍ୱକୁ ଇନ୍ଦ୍ରଦେବ ଆଣିଲେ। ଆଣି ତାକୁ କ'ଣ କରିଛନ୍ତି, ବହୁ ଦୂର ଯାଇ କପିଳ ମୁନି ତପସ୍ୟା କରୁଥିଲେ, ସେ କପିଳ ମୁନିଙ୍କ ଆଶ୍ରମ ପଛପଟେ ଲୁଚେଇ ରଖିଦେଲେ। ଠିକ୍ ଅଛି, ଏଇ ହେଉଛି ପବିତ୍ର ଜାଗା, ଏଇ ହେଉଛି ବଢ଼ିଆ ଜାଗା, ଯାହାଫଳରେ କି ଏଇ ହେଉଛି ପବିତ୍ର ଜାଗା। ଏଇଠାକୁ ଯଦି ସଗର ବଂଶର ସେଇ 59,000 ପୁତ୍ରମାନେ ଆସନ୍ତି, ତାହେଲେ କପିଳ ମୁନିଙ୍କର ଅଭିଶପ୍ତରେ ସମସ୍ତେ ଧ୍ୱଂସ ପାଇଯିବେ। ଇନ୍ଦ୍ର ଏହା ଭାବି କପିଳ ମୁନିଙ୍କର ଆଶ୍ରମ ପଛପଟେ ଅଶ୍ୱଟିକୁ ବାନ୍ଧି ଦେଇ ଚାଲିଗଲେ। ଏହି ସମୟରେ ସକାଳ ହୋଇସାରିଛି। ସକାଳ ସମୟରେ ଯେତେବେଳେ ସମୟ ନିଦ୍ରା ଯାଇଛନ୍ତି, ନିଦ୍ରା ଯେତେବେଳେ ଭାଙ୍ଗିଲା, ଦେଖିଲା ସବୁ ଅଶ୍ୱ ନାହାନ୍ତି। ସମସ୍ତେ ଖୋଜା ଅର୍ଚ୍ଚନା କଲେ ଏବଂ ତାଙ୍କର ସେଇ 59,000 ପୁତ୍ରଙ୍କ ମଧ୍ୟରେ ଯେଉଁ କର୍ଣ୍ଣବୀର ଥିଲେ ଜ୍ୟେଷ୍ଠ, ତାଙ୍କ ପାଖରେ ଯାଇକି କଥା ପହଞ୍ଚିଗଲା। ଏହି ସମୟରେ କଥା ସହ ଚାଲିଛି। କର୍ଣ୍ଣବୀର ରାଗି ଯାଇ କହିଲେ, କିଏ ସେ ଏଭଳି କାର୍ଯ୍ୟ କଲା? ଏଭଳି ସେ ଦୁଷ୍ଟ କିଏ ସେ, ଯିଏକି ଆମର ଅଶ୍ୱକୁ ଚରାଇ ନେଇଛି? ସମସ୍ତେ ଚାରିଆଡ଼େ ପଠାଇଦେଲେ। ସମସ୍ତେ ସବୁଆଡ଼େ ବୁଲୁଛନ୍ତି ଅଶ୍ୱକୁ ପାଇବା ଉଦ୍ଦେଶ୍ୟରେ। ଏହି ସମୟରେ ଯେତେବେଳେ 59,000 ଭାଇମାନେ ସମସ୍ତେ ଯାଇଛନ୍ତି, ବୁଲୁଛନ୍ତି, ଏହି ସମୟରେ ଖୋଜି ଖୋଜି ଯାଇ କପିଳମୁନିଙ୍କ ଆଶ୍ରମ ପାଖରେ ପହଞ୍ଚିଗଲେ। କପିଳମୁନି ସେତେବେଳେ ପହଞ୍ଚି ଦେଖିଛନ୍ତି, ସଦାବେଳେ ଧ୍ୟାନରତ ରହିଛନ୍ତି ଏବଂ ଅଶ୍ୱକୁ ସେଠାରୁ ମୁକ୍ତି କଲେ। ମୁକ୍ତି ପାଇସାରିବା ପରେ ସେ କର୍ଣ୍ଣବୀର ଯାଇ ଯେତେ ଦେଖନ୍ତି, ସେ ଚୋର କିଏ ସେ, ଯିଏକି ଆମର ଅଶ୍ୱକୁ ଚୋରି କରି ନେଇଥିଲା। ଯେତେବେଳେ ଯାଇ ଦେଖନ୍ତି, ସେତେବେଳେ କପିଳ ମୁନି ଧ୍ୟାନରତ ଥିଲେ। ଏହି ସମୟରେ ତାଙ୍କୁ ବହୁତ ପ୍ରତ୍ୟାଖ୍ୟାନ କଲେ, ବହୁତ ଅପମାନିତ କଲେ, ଲାଞ୍ଛିତ କଲେ। କହିଲେ, ହେ ଚୋର, ତୁମେ ଆଜି ସାଧୁ, ତୁମେ ସାଧୁ ରୂପରେ ଏଠି ଏଠି ଏଠାରେ ଆସି ତୁମେ ଧ୍ୟାନ କରୁଛ, କିନ୍ତୁ ଆମର ଅଶ୍ୱକୁ ତୁମେ ଚୋରାଇ କରି ଆଣିଛ। ଏହା କହିବା ପରେ ମୁନି ବହୁତ କିଛି ସହିପାରିଲେ। ତାପରେ ଯେତେବେଳେ ଅସହ୍ୟ ହେଲା, ତାଙ୍କର ବାଣୀ ଗୁଡ଼ିକ ଅସହ୍ୟ ହେଲା, ସେଇ ସଗର ବଂଶର ପୁତ୍ରମାନେ ଯେତେବେଳେ ତାକୁ ବାରମ୍ବାର ତାଙ୍କୁ ଅପମାନିତ କଲେ, ସେ ଅପମାନ ନ ସହିପାରି କପିଳ ମୁନି କହିଲେ, ଠିକ୍ ଅଛି, ମୁଁ ଯଦି ଚୋର ହେଇଛି ବୋଲି କହୁଛ, ମୋତେ ଏତେଭଳି ଏଭଳି ଅପମାନିତ କରୁଛ, ମୁଁ ତୁମକୁ ଅଭିଶପ୍ତ ଦେଉଛି। ତୁମେ ଯେଉଁ 59,000 ଭାଇ ତୁମେ ଏଠାରେ ଅଛ, ସେ 59 ଭାଇ ତୁମେ ସମସ୍ତେ ଧ୍ୱଂସ ହୋଇଯାଅ। କପିଳ ମୁନିଙ୍କର ଆଶୀର୍ବାଦରେ ସେଇ ଅଭିଶପ୍ତରେ 59,000 ଭାଇମାନେ ତାଙ୍କରି ଆଶ୍ରମକୁ ଯେମିତି ବାହାରି ପଡ଼ିଛନ୍ତି, ସମସ୍ତେ ଧ୍ୱଂସ ହୋଇଗଲେ। ସମସ୍ତଙ୍କର ଶବ ସେଇଠାରେ ଧ୍ୱଂସ ହୋଇ ରହିଗଲା, ସମସ୍ତେ ପାଉଁଶ ହୋଇଗଲେ। କ'ଣ କରାଯିବ? କପିଳ ମୁନି କହିଦେଲେ ସିନା, କିନ୍ତୁ ମନ ତାଙ୍କୁ ଦୁଃଖ ଥିଲା। ଏହି ସମୟରେ ଫେରି ଆସିଲେ, କିଭଳି ଭାବରେ ସେ ରକ୍ଷା ପାଇବେ। ଏହି ସମୟରେ ଆସି ନାରଦ କହିଦେଲେ ଯେ, ହେ ସଗର ରାଜା, ତୁମେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଇଥିଲ, ବର୍ତ୍ତମାନ ତାହା ଯେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଆପଣଙ୍କର ପୁତ୍ର ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି, କ'ଣ କରାଯିବ? ସେତେବେଳେ ସଗର ରାଜା ଜାଣିପାରିଲେ ଯେ ମୋର ପୁତ୍ରମାନେ ତ ଆସିବା ପାଇଁ କହୁଥିଲେ, ଏତେ ଡେରି ବିଳମ୍ବ ହେଲା କାହିଁକି? ପୁଣି ପୁନର୍ବାର ଯାଇ ସେ କ'ଣ କରିଛନ୍ତି ନା, ସେଇ ତାଙ୍କର ଅସମଞ୍ଜ ପୁତ୍ରଙ୍କ ପାଖରେ ପହଞ୍ଚିଲେ। ହେ ଅସମଞ୍ଜ, ତୁମେ ଯାଅ, ତୁମ ଭାଇମାନଙ୍କୁ ଦେଖିବ। ବର୍ତ୍ତମାନ ତାଙ୍କର ଯେଉଁ ପଠାଇଥିବା ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯେଉଁ ଘୋଡ଼ାଟି ପଠାଇଥିଲି, ସେ ଘୋଡ଼ା ନାହିଁ କି ତୁମର 59,000 ଭାଇମାନେ ଯେଉଁ ଯାଇଥିଲେ, ତାହା ସେମାନଙ୍କ ମଧ୍ୟ କୌଣସି ସତ୍ତା ନାହିଁ, ତାଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ମିଳୁନାହାନ୍ତି। ଅସମଞ୍ଜ ଚାଲିଗଲେ। ଠିକ୍ ଅଛି ପିତା, ମୁଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେଉଁଠି ମୋର ଭାଇ ଥାଆନ୍ତୁ ମଧ୍ୟ ନାହିଁ କାହିଁକି ଏବଂ ଯେଉଁଠି ଅଶ୍ୱ ଥାଉ ନା କାହିଁକି, ମୁଁ ତାଙ୍କୁ ଉଦ୍ଧାର କରି ଆଣିବି। ଏହା କହି ଚାଲିଗଲେ। ଚାଲିବା ଭିତରେ ଯେତେବେଳେ ଯାଇ ଦେଖିଛନ୍ତି, ସେତେବେଳେ ସେ ସବୁଆଡ଼େ ବୁଲାବୁଲି କରି ଦେଖିଲା ଆସକୁ ଅସମଞ୍ଜ ଦେଖିଲେ କପିଳ ମୁନିଙ୍କର ଆଶ୍ରମ ପଛପଟେ ଘୋଡ଼ାଟି ଯୋଚା ହୋଇଛି ଏବଂ ଘୋଡ଼ାଟିକି ଧରି ସାରିଲେ। ଧରିକି ଆଣି ତାକୁ କହିଲେ, ହେ ମୁନିଦେବ, ମୋତେ କ୍ଷମା କରନ୍ତୁ, ଆପଣ ଯେ ମୋର ଭାଇମାନଙ୍କୁ ଦେଖିଥିବେ। ଅସମଞ୍ଜଙ୍କ କଥା ଶୁଣି କପିଳ ମୁନି କହିଲେ, ହେ ସଗର ବଂଶର ରାଜାର ପୁତ୍ର ଅସମଞ୍ଜ, ମୁଁ ଜାଣିପାରୁଛି ତୁମର ଭାଇମାନେ ଯେଉଁ ଅହଙ୍କାର ଥିଲା, ଗର୍ବ ଥିଲା, ଯେଉଁ କ୍ରୋଧାନ୍ୱିତ ହୋଇ ମୋତେ ବାରମ୍ବାର ସେମାନେ ଅପମାନିତ କଲେ, ସେଇ ଅପମାନ ଫଳରେ ମୁଁ ନ ସହିପାରି ତାଙ୍କୁ ଅଭିଶପ୍ତ ଦେଲି। ସେମାନେ ଆଜି ଧ୍ୱଂସ ପାଇଯାଇଛନ୍ତି, ପାଉଁଶ ହୋଇସାରିଛନ୍ତି। ଏଇ କଥା ଶୁଣି ଅସମଞ୍ଜ ଦୁଃଖ ପ୍ରକାଶ କଲେ। କହିଲେ, ଠିକ୍ ଅଛି, ଏଥିରୁ କିଭଳି ରକ୍ଷା ପାଇବେ? କପିଳ ମୁନି କହିଲେ, ଯେତେବେଳେ ମା ଗଙ୍ଗା ଧରିତ୍ରୀ ପକ୍ଷକୁ ଆସିବେ, ସେତେବେଳେ ତୁମରି ବଂଶଜମାନେ, ତୁମରି ଭ୍ରାତାମାନେ ରକ୍ଷା ପାଇବେ। ଆଉ ତୁମେ ବିଳମ୍ବ ନକରି ତୁମର ପିତାଙ୍କର କଥାକୁ ରକ୍ଷା କରି ତୁମେ ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଚାଲିଯାଅ। ସେ ମର୍ତ୍ତ୍ୟପୁରରେ ଯିଏକି ବର୍ତ୍ତମାନ ତୁମର ଅଶ୍ୱମେଧ ଯଜ୍ଞ ହେବାର ଆୟୋଜନ ଚାଲିଛି, ତୁମେ ଆଗ ଯଜ୍ଞ କରିଚାଲିଲ, ତା ପର ମୁହୂର୍ତ୍ତରେ କ'ଣ ହେବ ସମୟ ଆସିଲେ ହିଁ ନିଶ୍ଚିତ କହିବ। ଏହି କଥା ଶୁଣି ଅସମଞ୍ଜ ଚାଲିଗଲେ ଅଶ୍ୱକୁ ନେଇ। ଅଶ୍ୱ ଯେତେବେଳେ ଯଜ୍ଞ କରାଗଲା, ସଗର ରାଜା ଅଶୋକ ଯଜ୍ଞ କଲେ। ସେ ଯଜ୍ଞ ବଳରେ ସମସ୍ତ ଜଗତର କଲ୍ୟାଣ ସାଧନ ହେଲା ଏବଂ ସେତେବେଳେ ତାଙ୍କର ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ତାଙ୍କର ବଂଶଜମାନେ ଆବିର୍ଭୂତ ହେଲେ, ଜନ୍ମ ନେଲେ। ସଗର ରାଜା ଚାଲିଗଲେ। ତାଙ୍କ ପୁତ୍ର ଯିଏକି ଅସମଞ୍ଜ, ସେ ମଧ୍ୟ ତାଙ୍କର ରାଜସିଂହାସନରେ ବସି ସେ ମଧ୍ୟ ଚାଲିଗଲେ। ଅସମଞ୍ଜଙ୍କ ପୁତ୍ର ଯିଏକି ଅଂଶୁମାନ, ଅଂଶୁମାନ ମଧ୍ୟ ତାଙ୍କର ମଧ୍ୟ ସମୟ ଆସିଲା, ସେ ମଧ୍ୟ ରାଜା ହେଲେ। ତାଙ୍କର ମଧ୍ୟ ସମୟ ଅତିବାହିତ ହେଲା, ସେ ମଧ୍ୟ ସଂସାର ବିଦାୟ ନେଲେ। ଏହାପରେ ସେଇ ଅଂଶୁମାନଙ୍କର ପୁତ୍ର ହେଲେ କିଏ ସେ ନା ଦିଲ୍ଲୀପ। ଦିଲ୍ଲୀପ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସେଇ ସଗର ବଂଶରେ ରାଜତ୍ୱ କଲେ। ତାଙ୍କର ପୁତ୍ର ହେଲେ କିଏ ସେ ଯିଏକି ଭାଗୀରଥି। ଭାଗୀରଥି ଯେତେବେଳେ ଯାଇଛନ୍ତି, ସେ ନାରଦଙ୍କ କଥା ଶୁଣିଛନ୍ତି, ଠିକ୍ ଅଛି, ମୋର ପିତାଙ୍କୁ ବା ମୋର ବଂଶଜମାନଙ୍କୁ ମୁଁ କିଭଳି ଭାବେ ରକ୍ଷା କରିବି, ମୁଁ ନିଶ୍ଚିତ ଏଇ କଥା ମୁଁ ମୁଁ ମୋର ପିତାଙ୍କ ଆଗରେ, ମୋର ପିତାଙ୍କର ଶବଙ୍କ ଆଗରେ ଏବଂ ମୁଁ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ମୁଁ ମୋର ପିତୃପୁରୁଷମାନଙ୍କୁ ଉଦ୍ଧାର ନ କରିଛି ସେ ପର୍ଯ୍ୟନ୍ତ ମୁଁ ରାଜସିଂହାସନ ବସିବେ ନାହିଁ। ଏହି କଥା କହିସାରି ନାରଦଙ୍କୁ ମଧ୍ୟ ତାଙ୍କୁ କଥା ଦେଇ ଏବଂ ତାଙ୍କର ରାଜ୍ୟର ମନ୍ତ୍ରୀଙ୍କ ମଧ୍ୟ, ମହାମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱଭାର ଅର୍ପଣ କରିଦେଲେ, ଯେ ପର୍ଯ୍ୟନ୍ତ ମୁଁ ରାଜସିଂହାସନରୁ ରକ୍ଷା ପାଇବା ପାଇଁ ମୋର ସମସ୍ତ ପିତୃମାନଙ୍କୁ ବା ପିତୃପୁରୁଷମାନଙ୍କୁ ମୁଁ ଯେପର୍ଯ୍ୟନ୍ତ ରକ୍ଷା ନ କରିଛି ସେ ପର୍ଯ୍ୟନ୍ତ ମୁଁ ରାଜସିଂହାସନ ଅଭିଷିକ୍ତ ହେବି ନାହିଁ ଏବଂ ଏ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରି ଜୀବନଯାପନ ଅତିବାହିତ କରିବି। ଏହି କଥା କହି ଚାଲିଗଲେ। ମା ଜଗତଜନନୀ ଜଗଧାତ୍ରୀ ଆଦିଶକ୍ତିଙ୍କୁ ମା ପ୍ରାର୍ଥନା କଲେ। ଶ୍ରୀ ଭଗୀରଥ ତାଙ୍କରି ପ୍ରାର୍ଥନା ବଳରେ ଭଗୀରଥୀ ସଦାସର୍ବଦା ଆଶୀର୍ବାଦ ଲାଭ କରି କିଭଳି ଭାବରେ ତା'ର ସମାଧାନ ହେବ ତାର ମଧ୍ୟ ରାସ୍ତା ଖୋଲିଗଲା। ଭଗୀରଥ ସେ କଥା କହିସାରିବା ପରେ ପ୍ରଭୁ ବ୍ରହ୍ମଦେବଙ୍କୁ ମଧ୍ୟ ତପସ୍ୟା କଲେ। ବ୍ରହ୍ମଦେବ ମଧ୍ୟ ସନ୍ତୁଷ୍ଟ ହେଲେ ଏବଂ ମା ଗଙ୍ଗାଙ୍କ ମଧ୍ୟ ସନ୍ତୁଷ୍ଟ କଲେ। ଗଙ୍ଗା ମଧ୍ୟ ସନ୍ତୁଷ୍ଟ ହେଲେ। ତାପରେ ଗଙ୍ଗା କହିଲେ, ହେ ସଗର ବଂଶଜ ଭଗୀରଥ, ଯଦି ତୁମେ ଚାହୁଁଛ ମୁଁ ମର୍ତ୍ତ୍ୟପୁରକୁ ଯିବା ପାଇଁ, ତାହେଲେ ମୋର ବ୍ରହ୍ମାଙ୍କର କମଣ୍ଡଳ ଯେତେବେଳେ ମୁଁ ମର୍ତ୍ତ୍ୟପୁରକୁ ପ୍ରବାହିତ ହେବି, ସେଥିରେ ମୋର ଏତେ ପ୍ରଖର ବେଗ, ସେ ପ୍ରଖର ବେଗରେ ବସୁମତୀ ବସୁଧା ଫାଟିଯିବ, ମୁଁ ପାତାଳଗାମୀ ହେଇଯିବି, କିନ୍ତୁ ମୋତେ ଏଥିରୁ ରକ୍ଷା କିଏ ସେ କରିବ? ଭଗୀରଥ ଆଶ୍ଚର୍ଯ୍ୟ ହୋଇଗଲେ, କିଭଳି ଭାବରେ ମୋର ମା ଗଙ୍ଗାଙ୍କୁ ପୃଥିବୀପୃଷ୍ଠକୁ ନେବି, ମୋର ସଗର ବଂଶଜ ରକ୍ଷା ପାଇବ, କିଭଳି ଭାବରେ ଏହାର ଉପାଖ୍ୟାନ ମୋତେ ବତାଇ ଦିଅନ୍ତୁ କହି ବ୍ରହ୍ମାଙ୍କ ପାଖରେ ସ୍ତବ କଲେ। ବ୍ରହ୍ମଦେବ କହିଲେ, ଠିକ୍ ଅଛି, ଭଗବାନ ଆଶୁତୋଷ ଶିବଶଙ୍କର ମହାରୁଦ୍ର ଦେବ ତ୍ରୈଲୋକ୍ୟନାଥ, ତାଙ୍କୁ ତୁମେ ଧ୍ୟାନ କର। ବ୍ରହ୍ମଦେବଙ୍କ କଥା ଶୁଣି ଭଗୀରଥ ଆସି ଅରଣ୍ୟ ମଧ୍ୟରେ ଭଗବାନ ଆଶୁତୋଷଙ୍କୁ ତପସ୍ୟା କଲେ। ସେଇ ତପସ୍ୟା ବଳରେ ଭଗବାନ ସନ୍ତୁଷ୍ଟ ହେଲେ। ମା ଜଗତ ଜନନୀ ଆଦିଶକ୍ତି ମା ପାର୍ବତୀ ଯାହାଙ୍କୁ ସହାୟ ହୁଅନ୍ତି, ମା ଗଙ୍ଗା ଯାହାଙ୍କୁ ସହାୟ ହୁଅନ୍ତି, ମା ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ଶାରଦା ଯାହାଙ୍କ ସହାୟ ହୁଅନ୍ତି, ବ୍ରହ୍ମଦେବ ଯାହାଙ୍କ ସହାୟ ହୁଅନ୍ତି, ପ୍ରଭୁ ଆଶୁତୋଷ ମଧ୍ୟ କାହିଁକି ବା ସହାୟ ନ ହେବେ? ଯେତେବେଳେ ମା ଜଗତ ଜନନୀ ପାର୍ବତୀ ଉମା ଯେତେବେଳେ ଭଗୀରଥଙ୍କୁ ପୁତ୍ର ବୋଲି ସମ୍ବୋଧନ ଦେଉଥିଲେ, ଭଗବାନ ଶିବଶଙ୍କର ବା ରହିବେ କିପରି? ତାଙ୍କର ଭକ୍ତକୁ ରକ୍ଷା କରିବା ପାଇଁ ଦର୍ଶନ ଦେଲେ। ହେ ଭଗୀରଥ, ତୁମେ ଯେଉଁ ତପସ୍ୟା ବଳ ଆଜି ତପସ୍ୟା କରୁଛ, ସେ ତପସ୍ୟା ବଳରେ ମୁଁ ସନ୍ତୁଷ୍ଟ ଲାଭ କରି ତୁମକୁ ବର ପ୍ରଦାନ କରିବାକୁ ଆସୁଛି। ତୁମେ ଯାହା ତୁମେ ମୋତେ ମାଗିବ ମୁଁ ତାହା ପ୍ରଦାନ କରିବି। ଭଗବାନ ଶିବଶଙ୍କରଙ୍କର କଥା ଶୁଣି ଆଶୁତୋଷ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ହେ ମହାରୁଦ୍ର ଦେବ ଶିବଶଙ୍କର, ମୋତେ ଏତିକି ଦୟା କରନ୍ତୁ, ମୋର ବଂଶଜ ରକ୍ଷା କରିବା ପାଇଁ ଆପଣ ଯେ ମା ଗଙ୍ଗାଙ୍କୁ ଟିକେ ନାକୁ ଆପଣ ସ୍ଥାନ ଦେବେ, ଏହା ହିଁ ମୁଁ ମୋର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ, ଏତିକି ସହାୟ ହୁଅନ୍ତୁ। ଭଗବାନ ଶିବଶଙ୍କର ତାଙ୍କରି କଥାକୁ ରକ୍ଷା କରିବା ପାଇଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଠିକ୍ ଅଛି, ତୁମେ ଗଙ୍ଗାଙ୍କୁ କୁହ ଧରାପୃଷ୍ଠକୁ ଆସିବେ, ଆଉ ମୁଁ ଗଙ୍ଗାଙ୍କୁ ମଧ୍ୟ ଧାରଣ କରିବି। ଭଗୀରଥ ଯେତେବେଳେ ଶୁଣିଲେ, ପ୍ରଭୁ ଆଶୁତୋଷଙ୍କ କଥା ଶୁଣି ସାରିଲା ପରେ ତାଙ୍କୁ ଆହୁରି ତାଙ୍କର ଆନନ୍ଦ ହୃଦୟରେ ଭରିଦେଲା। ଭଗବାନ ଶିବଶଙ୍କର ଗଙ୍ଗାଙ୍କୁ ଧାରଣ କରିବେ। ଗଙ୍ଗା ବ୍ରହ୍ମଲୋକରୁ ମର୍ତ୍ତ୍ୟପୁରକୁ ଆସିବେ। ଏହି କଥା ବାରମ୍ବାର ଯେତେବେଳେ ଚାଲିଥାଏ, ଭଗୀରଥ ଆନନ୍ଦ ଉଲ୍ଲାସ କହିବା କହିଲେ ନ ସରେ। ତାଙ୍କର ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରିବେ, ଏଇ କଥା ଚିନ୍ତା କରିଥାନ୍ତି ଭଗୀରଥ। ମା ଗଙ୍ଗାଙ୍କୁ ଯେତେବେଳେ ଧ୍ୟାନ କଲେ, ମା ଗଙ୍ଗା ଭଗବାନ ବ୍ରହ୍ମଦେବଙ୍କର କମଣ୍ଡଳରୁ ପ୍ରବାହିତ ହେବାକୁ ଲାଗିଲେ। ଜଗତ ଜନନୀ, କଳୁଷ ନାଶିନୀ, ପତିତ ପାବନୀ, ତ୍ରୈଲୋକ୍ୟ ବନ୍ଦିନୀ, ପାପ ନାଶିନୀ ମା ଜଗତ ଜଗତ ଜଗତର ମଙ୍ଗଳ କରିବା ପାଇଁ ପ୍ରବାହିତ ହେଲେ ବ୍ରହ୍ମଦେବଙ୍କର କମଣ୍ଡଳ ମଧ୍ୟରୁ ଧରାପୃଷ୍ଠକୁ। ଯେତେବେଳେ ଧରାପୃଷ୍ଠକୁ ପ୍ରବାହିତ ହେଉଛନ୍ତି, ଏହି ସମୟରେ ତାଙ୍କର ଧାର ଯେ ଛୁଟିବାକୁ ଲାଗିଲା, ପ୍ରଖର ବେଗରେ ଛୁଟିବାକୁ ଲାଗିଲା। ଏହି ସମୟରେ ମା ଗଙ୍ଗା ଯେତେବେଳେ ଆସିଛନ୍ତି, ଭଗବାନ ଶିବଶଙ୍କର ତାଙ୍କର ବିରାଟ କାୟ ରୂପକୁ, ବିଶ୍ୱ ରୂପକୁ ତାଙ୍କର ପ୍ରସାରିତ କରିଦେଲେ। ମା ଉମା ଜଗତ ଜନନୀ ଜଗଧାତ୍ରୀ ପାଖରେ ଠିଆ ହୋଇଥାନ୍ତି, ସେଇ ପ୍ରଭୁଙ୍କର ବିଶ୍ୱରୂପକୁ ଦେଖୁଥାନ୍ତି ଏବଂ ପାଖରେ ମଧ୍ୟ ତାଙ୍କର ପରମ ପୁତ୍ର, ପରମ ଭକ୍ତ ଭଗୀରଥ ମଧ୍ୟ ଠିଆ ହୋଇଥାନ୍ତି, ସେ ମଧ୍ୟ ଦେଖୁଥାନ୍ତି। ଗଙ୍ଗା ସମଗ୍ର ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ସ୍ରୋତଧାର ଯୁଆଡ଼େ ଯୁଆଡ଼େ ପ୍ରସାରିତ କଲା। ଭଗବାନ ଶିବଶଙ୍କର ତାଙ୍କର ଜଟାଭାରକୁ ଖୋଲିଦେଲେ। ଖୋଲିଦେଇ ତାଙ୍କର ମୁକୁଳିତ କେଶକୁ ସବୁଆଡ଼େ ପ୍ରତିବିମ୍ବ, ତାଙ୍କର ପ୍ରତିବିମ୍ବିତ କଲା ଭଳି ସବୁଆଡ଼େ ପ୍ରସାରିତ କରିଦେଲେ। ଗଙ୍ଗାଙ୍କର ଜଳଧାରା ପ୍ରସାରିତ ହେବା ଯେଉଁଭଳି ଭାବରେ ପ୍ରସାରିତ ହେବାକୁ ଲାଗିଲା, ଭଗବାନ ଶିବଶଙ୍କରଙ୍କର କେଶର ଜଟାଭାର ସେଭଳି ଭାବରେ ପ୍ରସାରିତ ହେବାକୁ ଲାଗିଲା ଏବଂ ଭଗବାନ ଶିବଶଙ୍କର ତାଙ୍କର ଜଟାକୁ ପ୍ରସାରିତ କରୁଥାନ୍ତି, ମା ଗଙ୍ଗା ମଧ୍ୟ ତାଙ୍କର ଜଳଧାରାକୁ ପ୍ରସାରିତ କରୁଛନ୍ତି। ଈଶ୍ୱର ଗଙ୍ଗା କହିଲେ, ଦେଖିବା ଭଗବାନ ଶିବଶଙ୍କର କିଭଳି ଭାବରେ ମୋତେ ମସ୍ତକରେ ଧାରଣ କରିବେ। ଏ ଯେଉଁ ଅହଙ୍କାର ଭାବ ଥିଲା ଗଙ୍ଗାଙ୍କର, ଭଗବାନ ଶିବଶଙ୍କର ଜାଣିପାରିଲେ। ଠିକ୍ ଅଛି ଗଙ୍ଗା, ତୁମେ କିଭଳି ଭାବରେ ଯେ ମୋର ମସ୍ତକ ଜଟାଭାରରୁ ତୁମେ ମୁକୁଳିତ ହୋଇପାରିବ, ମୁଁ ବି ତାହା ଦେଖିବି। ଏହି ଭିତରେ ଭଗବାନ ଶିବଶଙ୍କର ସମଗ୍ର ବିଶ୍ୱ ବ୍ୟାପକ ଯେ ଅଚିନ୍ତ୍ୟ ନିରଞ୍ଜନ ନିର୍ବିକାର, ଯେ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସମଗ୍ର ବିଶ୍ୱକୁ ତାଙ୍କର ଜଟାଭାରର କେଶକୁ ମୁକୁଳିତ କରିଦେଇ ପ୍ରସାରିତ କରିଦେଲେ। ମା ଗଙ୍ଗା ଆଉ ପାରିଲେ ନାହିଁ। ସେଇ ଭଗବାନ ଶିବଶଙ୍କରଙ୍କର ଜଟାର କେଶଭାରରେ ଆବିର୍ଭୂତ ହୋଇ ସଦାସର୍ବଦା ଲୁକାୟିତ ଭାବରେ ରହିଗଲେ। ଭଗବାନ ଶିବଶଙ୍କର ତାଙ୍କୁ ଜଟାକୁ ସମଗ୍ର ଗଙ୍ଗାଙ୍କୁ ତାଙ୍କର ଜଳଧାରକୁ ସବୁଥରେ ବାନ୍ଧି ଦେଇ, ତାଙ୍କ ଜଟାଭାରରେ ବାନ୍ଧି ଦେଇ ତାଙ୍କରି ମସ୍ତକରେ ରଖିଦେଲେ। ଗଙ୍ଗା ଯେତେବେଳେ ଦେଖିଲେ ତାଙ୍କ ଜଟାଭାର ରହିଗଲେ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଲା। କିଭଳି ଭାବରେ ଏଥର ରକ୍ଷା ପାଇବେ ଚିନ୍ତା କଲେ ଯେ ମୁଁ ତ ବ୍ରହ୍ମଲୋକରେ ବ୍ରହ୍ମାଙ୍କ କମଣ୍ଡଳ ମଧ୍ୟରେ ଥିଲି, ଏତେ ମଧ୍ୟ ମୁଁ ଦୁଃଖ ପ୍ରକାଶ କରିନଥିଲି, ମୁଁ ମୋର ଆନନ୍ଦର ସହିତ ବୁଲୁଥିଲି, କିନ୍ତୁ ଇଏ ଯେ ଜରାଜୀର୍ଣ୍ଣ ଭାବରେ ଏକ ଆବଦ୍ଧ ଭାବରେ ମୁଁ ରହିପାରିଛି, ଏକ କୋଠରୀ ଭିତରେ ମୁଁ ଆବଦ୍ଧ ହୋଇ ରହିଛି, ମୁଁ ଏଥର ରାସ୍ତା ମଧ୍ୟ ପାଉନାହିଁ, ବାଟ ମଧ୍ୟ ପାଉନାହିଁ, ମୁଁ ଏଥର କିଭଳି ଭାବରେ ପୃଥିବୀ ପୃଷ୍ଠକୁ ଗମନ କରିବି? ଏହା ଭିତରେ ଚିନ୍ତା କଲା ଗଙ୍ଗା ମାତା, ଚିନ୍ତା କଲେ, ଭଗବାନଙ୍କୁ ଧ୍ୟାନ କଲେ, ହେ ଶିବଶଙ୍କର, ମୋର ଯେଉଁ ଅହଙ୍କାର ଥିଲା ସେ ଅହଙ୍କାର ଆଜି ମୋର ଚୂର୍ଣ୍ଣ ହୋଇସାରିଛି, ଆପଣ ମୋତେ ଆପଣଙ୍କ ଜଟାଭାରରୁ ମୋତେ ମୁକ୍ତି କରନ୍ତୁ। ମା ଗଙ୍ଗାଙ୍କର ପ୍ରାର୍ଥନାରେ ଭଗବାନ ଶିବଶଙ୍କର ସେ ଜଟାଭାରରେ ତାଙ୍କ ଦର୍ଶନ ଦେଇ କହିଲେ, ହେ ଗଙ୍ଗା, ତୁମେ ଯେଉଁ ପ୍ରବାହିତ ହେଉଥିଲେ ଧରାପୃଷ୍ଠରେ ଆସି ମର୍ତ୍ତ୍ୟପୁରରୁ ତୁମେ ପାତାଳଗାମୀ ହେବା ପାଇଁ ଏବଂ ସମଗ୍ର ବିଶ୍ୱ ସଂସାର ଭିତରେ ତୁମେ ଯେଉଁ ପ୍ରସାରିତ ହେବା ପାଇଁ ତୁମ ଯେଉଁ ଅହଙ୍କାର ଥିଲା, ମୁଁ ତାକୁ ଯାହା ଆଜି ପ୍ରତ୍ୟାଖ୍ୟାନ କରିପାରିଛି, ମୁଁ ତୁମକୁ ମୋ ଜଟାଭାରରେ ଆବଦ୍ଧ କରି ରଖିପାରିଛି। ମା ଗଙ୍ଗା ପ୍ରାର୍ଥନା କଲେ, ହେ ଶିବଶଙ୍କର, ହେ ତ୍ରୈଲୋକ୍ୟନାଥ, ଆପଣଙ୍କର ଯେ ଅସୀମ ଅପାକୃତ ଏବଂ ବିଶ୍ୱରୂପକ ସେ ସଂସାର ଭିତରେ ମୁଁ ଯେଉଁ ଗର୍ବ କରିଥିଲି, ମୁଁ ଆଜି ସେ ଗର୍ବ ମୋର ଚୂର୍ଣ୍ଣ ହୋଇସାରିଛି, ଆପଣଙ୍କର ଜଟାଭାରରେ ମୁଁ ଆଜି ଆବଦ୍ଧ ହୋଇ ରହିସାରିଛି, ମୋତେ ଆପଣ ଏଥିରୁ ରକ୍ଷା କରନ୍ତୁ। ଭଗବାନ ଶିବଶଙ୍କର କଥା ସରିଲା ପରେ ମା ଉମା ଅପେକ୍ଷା କରିଥାନ୍ତି ଏବଂ ଭଗୀରଥ ମଧ୍ୟ ଅପେକ୍ଷା କରିଥାନ୍ତି। ମା ତ ଗଙ୍ଗା ଆସୁଥିଲେ, ଗଲେ କୁଆଡ଼େ? ଭଗବାନ ଶିବଶଙ୍କର ତାଙ୍କର ପୁଣି ସେ ବିରାଟ ରୂପକୁ ପରିବର୍ତ୍ତନ କରି ଗଙ୍ଗାଙ୍କୁ ଦର୍ଶନ ହେଇସାରିଲା ପରେ ଉମାଙ୍କୁ ଏବଂ ଭଗୀରଥଙ୍କୁ ଦର୍ଶନ ଦେଲେ। ହେ ଉମା, ହେ ଭଗୀରଥ, ଗଙ୍ଗା ବର୍ତ୍ତମାନ ମୋର ଜଟାଭାରରେ ଆବଦ୍ଧ ହୋଇ ରହିଛନ୍ତି। ଗୋଟିଏ ଜଟାଭାରର ଗୋଟିଏ ପାଖରୁ ଅଳ୍ପ କିଛି ଖୋଲି ଦେଇଛନ୍ତି, ଗଙ୍ଗା ସରୁଧାରରେ ପ୍ରବାହିତ ହେଲେ। ଗଙ୍ଗା ଯେତେବେଳେ ପ୍ରବାହିତ ହୋଇଛନ୍ତି, ଗଙ୍ଗାଙ୍କର ରୂପ ଦର୍ଶନ ଦେଲେ। ଦର୍ଶନ ଦେଇ କହିଲେ, ହେ ପ୍ରଭୁ ଆଶୁତୋଷ ଶିବଶଙ୍କର, ହେ ତ୍ରୈଲୋକ୍ୟନାଥ, ଜଗତର କଲ୍ୟାଣ ପାଇଁ ଆପଣ ଯେଉଁ ଆଜି ମୋତେ ଆପଣଙ୍କର ମସ୍ତକରେ ସ୍ଥାନ ଦେଇଛନ୍ତି, ମୁଁ ଆଜି ଆପଣଙ୍କର ପାଖରେ ସଦାସର୍ବଦା ରହିସାରିଛି ଏବଂ ଜଗତର ମଧ୍ୟ କଲ୍ୟାଣ ହେବ। ଭଗୀରଥ ଏଇ ତାଙ୍କର ସଗର ବଂଶକୁ ରକ୍ଷା କରିବେ। ମା ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଶାରଦା ମଧ୍ୟ ଯେଉଁ ଅଭିଶପ୍ତ ପାଇଛନ୍ତି, ସେ ମଧ୍ୟ ଧରାପୃଷ୍ଠରୁ ରକ୍ଷା ପାଇବେ। ମୋତେ ଆପଣ ଏତିକି ଆଶୀର୍ବାଦ କରନ୍ତୁ ଏବଂ ସଦାସର୍ବଦା ମୁଁ ଆପଣଙ୍କ ପାଖରେ ମସ୍ତକରେ ରହିଥିବି। ଭଗବାନ ଶିବଶଙ୍କର ତଥାସ୍ତୁ କହି ଗଙ୍ଗାଙ୍କୁ ତାଙ୍କୁ ବିଦାୟ ଦେଲେ। ଭଗବାନ ଶିବଶଙ୍କର ମାଆଙ୍କୁ ଯେତେବେଳେ ବିଦାୟ ଦେଇଛନ୍ତି, ସେତେବେଳେ ଗଙ୍ଗା ଆସିଲେ। ଆସିବା ପୂର୍ବରୁ ଭଗବାନ ଶିବଶଙ୍କର ଦିବ୍ୟ ରଥଟିଏ ପ୍ରଦାନ କଲେ ଭଗୀରଥଙ୍କୁ। ଏ ଦିବ୍ୟ ରଥ ନିଅ, ଏ ଦିବ୍ୟ ରଥରେ ତୁମେ ଆଗେ ଆଗେ ଚାଲିବ, ମା ଗଙ୍ଗା ତୁମ ପଛ ପଛେ ଚାଲିବେ। ତୁମେ ଯେଉଁ ବାଟ ଦେଇ ଚାଲିବ, ସେଇ ବାଟ ଦେଇ ଗଙ୍ଗା ତୁମରି ପଛ ପଛେ ଚାଲି ରହି ଚାଲିଥିବେ। ଏବଂ ଗଙ୍ଗାଙ୍କର ମଧ୍ୟ ସେଇ କଥା ଶୁଣି, ଭଗବାନ ଶିବଶଙ୍କରଙ୍କର କଥା ଶୁଣି, ମା ଆଦିଶକ୍ତିଙ୍କର କଥା ଶୁଣି, ଗଙ୍ଗାଙ୍କର ସଦା ଗଙ୍ଗାକୁ ଆଣିବା ପାଇଁ ଭଗୀରଥ ଭଗବାନ ଶିବଶଙ୍କର ଦେଇଥିବା ଦିବ୍ୟ ରଥ ଉପରେ ବିରାଜମାନ କଲେ। ଏବଂ ସେ ଦିବ୍ୟ ରଥରେ ବିରାଜମାନ କରିବା ଭିତରେ ମା ଗଙ୍ଗା ତାଙ୍କ ପଛ ପଛେ ପ୍ରବାହିତ ହେଲେ। ଯେତେବେଳେ ଆସୁଛନ୍ତି ଏହି ସମୟରେ ଧରାପୃଷ୍ଠରେ, ଯିଏକି ଭଗବାନ ଶିବଶଙ୍କର ତାଙ୍କର ଆଶୀର୍ବାଦ ବଳରେ ଗଙ୍ଗା ତାଙ୍କ ପ୍ରବାହିତ ହେଲେ ଧରିତ୍ରୀ ପକ୍ଷରେ। ଏବଂ ଶ୍ରୀହରି ବିଷ୍ଣୁ ଯେତେବେଳେ ତାଙ୍କର ସମୁଦ୍ର ମନ୍ଥନ ସମୟରେ ଏକ ନାରୀ ରୂପ ଧାରଣ କରି, ମୋହିନୀ ରୂପ ଧାରଣ କରି ବ୍ରହ୍ମା ଅର୍ଥାତ ଦେବଲୋକଙ୍କୁ ଏବଂ ରାକ୍ଷସମାନଙ୍କୁ ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେଇ ଅମୃତ ବଣ୍ଟନ କଲା ସମୟରେ ଭଗବାନଙ୍କର ପାଦ ପଦ୍ମ ଧରିତ୍ରୀ ପକ୍ଷରେ ପଡ଼ି ରହିଥିଲା। ମା ଦେଖିଲେ ଯେ ଜଗତ ଜନନୀ ମା ପତିତ ପାବନ ଦେଖିଲେ ଭଗବାନଙ୍କ ନାଖ କୋଣରୁ ତ ମୁଁ ଆବିର୍ଭୂତ ହୋଇଛି। ଏହି ହେଉଛି ପ୍ରଭୁଙ୍କର ଶ୍ରୀହରିଙ୍କର ଏକ ସ୍ଥାନ, ଯାହାକି ହରିଦ୍ୱାର ନାମରେ ପରିଚିତ। ସେଇଠାରେ ମା ଗଙ୍ଗା ଟିକେ ରହିଗଲେ ପ୍ରଭୁଙ୍କର ପାଦପଦ୍ମକୁ ପଖାଳିବା ପାଇଁକା। ତାଙ୍କର ପାଦପଦ୍ମକୁ ଧୌତ କରିଦେଇ ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ସେ ଭଗୀରଥ ବହୁତ ଦୂର ଚାଲି ଆସିଥିଲେ। ଭଗୀରଥ ଯେତେବେଳେ ବହୁତ ଦୂର ଚାଲି ଆସିଥିଲେ, ଦେଖିଲେ, ପଛକୁ ଅନେଇଲେ, ଗଙ୍ଗା ବର୍ତ୍ତମାନ ଆସିନାହାନ୍ତି। କହିଲେ, ହେ ଗଙ୍ଗା ଜଗତ ଜନନୀ, ମୋର କୌଣସି ତ୍ରୁଟି ରହିଗଲା, କୌଣସି ଦୋଷ ରହିଲା, ଆଜି ଆଉ ତୁମେ ମୋତେ କଥା ଦେଇ ମଧ୍ୟ ଆଜି ତୁମେ ରହିଗଲ, ବହୁତ ସମୟ ବିଳମ୍ବ ହେଲା କାହିଁକି? ଏହି ସମୟରେ ସେଇ ଭଗୀରଥ ରଥଟିକୁ ଥୋଇ ଦେଇ ଚାଲିଗଲେ ଏକ ପାହାଡ଼ ଉପରକୁ। ସେଇ ପାହାଡ଼ ଉପରୁ ସେ ତଳକୁ ଡେଇଁ ପଡ଼ି ତାଙ୍କର ଜୀବନ ଆତ୍ମାହୁତି ଦେବା ପାଇଁ। କାହିଁକିନା ସେ ପଣ କରିଥିଲେ, ସତ୍ୟ କରିଥିଲେ, ଯଦି ମୋ ସଗର ବଂଶକୁ ମୁଁ ରକ୍ଷା ନ କରିବି, ତାହେଲେ ମୁଁ ଜୀବନ ରଖିପାରିବି ନାହିଁ। ଏହି ସମୟରେ ମା ଆଦିଶକ୍ତି ତାଙ୍କୁ ଦର୍ଶନ ଦେଲେ ଯେ ତୁମେ ଆଉ ବିଳମ୍ବ କର ନାହିଁ, ତୁମେ ତୁମର କର୍ତ୍ତବ୍ୟ ପାଳନ କର। ମା ଗଙ୍ଗାଙ୍କ ପାଖରେ ଯେ ପହଞ୍ଚିଲେ, ତୁମେ ତୁମର କର୍ତ୍ତବ୍ୟ ପାଳନ କର। ହେ ଗଙ୍ଗା, ତୁମେ ଯେ ତୁମେ କଥା ଦେଇଛ ଭଗୀରଥଙ୍କୁ ପାଖରେ ପହଞ୍ଚ ପଛ ପଛେ ଯିବା ପାଇଁ, ଭଗୀରଥ ଯେ ବହୁତ ଦୂର ଅତିକ୍ରମ କରିସାରିଲେଣି, ତୁମେ ଡେରି କରିସାରିଛ ଏବଂ ଭଗୀରଥ ମଧ୍ୟ ଯାଉଛନ୍ତି ତାଙ୍କ ଜୀବନ ଆତ୍ମାହୁତି ଦେବା ପାଇଁ, ଆଉ ତୁମେ ବିଳମ୍ବ ନ କରି ଚାଲିଯାଅ, ଗଙ୍ଗାଙ୍କୁ ଯାଇ ଯଥାଶୀଘ୍ର ଯାଇ ଭଗୀରଥଙ୍କୁ ଦର୍ଶନ ଦିଅ। ଗଙ୍ଗା ପ୍ରଖର ବେଗରେ ଚାଲିଲେ ଏବଂ ଭଗୀରଥ ଯେତେବେଳେ ସେ ପାହାଡ଼ ପର୍ବତ ଉପରୁ ତଳକୁ ଭୃକ୍ଷେପ କରୁଛନ୍ତି ଡେଇଁବା ଉଦ୍ଦେଶ୍ୟରେ, ତାଙ୍କ ଜୀବନକୁ ଆତ୍ମାହୁତି ଦେବା ଉଦ୍ଦେଶ୍ୟରେ, ସେତେବେଳେ ଗଙ୍ଗା ଯାଇକି ତାଙ୍କୁ ଧରିଲେ। ହେ ପୁତ୍ର, ମୁଁ ତୁମକୁ କଥା ଦେଇଛି ମାନେ ମୁଁ ତୁମର କଥା ରକ୍ଷା କରିବି। ତୁମର କ'ଣ ମୋ ପ୍ରତି ବିଶ୍ୱାସ ନାହିଁ? ଭାଗୀରଥ ଦୁଃଖ ପ୍ରକାଶ କରିଗଲେ, ହେ ମା, ମୁଁ ବହୁତ ସମୟ ଅପେକ୍ଷା କଲି, ଆପଣ ଯେଉଁ ମୋ ପଛେ ପଛେ ଆସୁଥିଲେ, ଏତେ ବିଳମ୍ବ ହେଲା କାହିଁକି? ସେ କଥା ଭାବି ବୋଧେ କୌଣସି ନା କୌଣସି ମୋର ତ୍ରୁଟି ରହିଗଲା, ଏଇ କଥା ଭାବି ମୁଁ ଯାଉଥିଲି ଜୀବନ ଆତ୍ମାହୁତି ଦେବା ପାଇଁ। ଗଙ୍ଗା କହିଲେ, ନା ପୁତ୍ର, ମୁଁ ସେଇ ହରିଦ୍ୱାର ଭଗବାନଙ୍କ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଭଗବାନ ସଦାସର୍ବଦା ଅମୃତ ଏବଂ ବିଷକୁ ବଣ୍ଟନ କରୁଥିଲେ ଏବଂ ତାଙ୍କର ପାଦପଦ୍ମ ଯେଉଁଠାରେ ପ୍ରକ୍ଷାଳିତ ହୋଇଥିଲା, ପାଦପଦ୍ମ ଥିଲା, ମୁଁ ତାକୁ ଧୌତ କରି ଆସୁଥିବା ସମୟରେ ମୋର ବିଳମ୍ବ ଘଟିଲା। ସେଥିପାଇଁ ତୁମେ ଆଉ ସମୟ ବିଳମ୍ବ ନ କରି ତୁମେ ଚାଲ, ମୁଁ ତୁମ ପଛ ପଛେ ଚାଲିବି। ଏହି ସମୟରେ ଆସିଛନ୍ତି। ଆସିବା ସମୟରେ ତାଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଗଙ୍ଗା କହିଲେ, ଏଇଠି ଟିକେ ରୁହ ଭଗୀରଥ, ମୁଁ ଟିକେ ଫେରି ଆସେ। ନା, ଗଙ୍ଗାକୁ ପଚାରିବା କହିବା ଭିତରେ ଭଗୀରଥ କହିଲେ, ହେ ମା ଗଙ୍ଗା, ଏ କେଉଁ କ୍ଷେତ୍ର ଯେ କି ଆପଣ ଏଠି ରହିପାରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି? ମା ଜଗତ ଜଗଧାତ୍ରୀ ପତିତ ପାବନୀ ଗଙ୍ଗା କହିଲେ, ଏ ହେଉଛି ସେଇ ପବିତ୍ର ଜାଗା ଯେଉଁଠିକି ଆମ ସମ୍ମିଶ୍ରଣ ହୋଇଥିଲା ମା ସରସ୍ୱତୀ ଏବଂ ଗଙ୍ଗା, ଯେଉଁଠି ଆମେ ଉଭୟ ଉଭୟଙ୍କୁ ଅଭିଶପ୍ତ ଦେଇଥିଲୁ। ସେଇ ପବିତ୍ର ଜାଗା, ମୁଁ ମା ସରସ୍ୱତୀଙ୍କୁ ଦର୍ଶନ ଦେଇ ଟିକେ ଆସେ କହିଦେଇ ମା ସରସ୍ୱତୀଙ୍କ ପାଖକୁ ଯାଇ ଦର୍ଶନ କରିଛନ୍ତି। ହେ ମା, ମୁଁ ତୁମ ଯେଉଁ ଅଭିଶପ୍ତ ଦେଇଛି, ତୁମ ଅଭିଶପ୍ତରୁ ତୁମେ ଆଜି ରକ୍ଷା ପାଇଛ ଏବଂ ତୁମେ ତୁମ ରକ୍ଷା ପାଅ। ତୁମେ ତୁମର ପୁଣି ପୁନର୍ବାର ବ୍ରହ୍ମାଙ୍କ ପାଖକୁ ଫେରିଯାଅ ଏବଂ ମୁଁ ମଧ୍ୟ ପାପୀମାନଙ୍କୁ ଯେଉଁ ଧୌତ କରିବା ପାଇଁ କହିଥିଲ, ମୁଁ ତାହା ଆଜି ତା ଅକ୍ଷର ଅକ୍ଷରେ ପାଳନ କରିବି। ଏବଂ ଗଙ୍ଗା ମା ସରସ୍ୱତୀଙ୍କର ସେଇଠାରେ ପ୍ରୟାଗ କ୍ଷେତ୍ର ବୋଲି ପ୍ରଚାରିତ ହୋଇଥାଏ। ସେ ପ୍ରୟାଗ କ୍ଷେତ୍ରରେ ଉଭୟଙ୍କର ମିଳନ ହୋଇଥିଲା। ତାପରେ କିଛି ସମୟ ଆସିଲା ପରେ ଭଗବାନ ସବୁ ଅନ୍ତର୍ଯାମୀ ସବୁ ଜାଣିପାରୁଥାନ୍ତି, ଶ୍ରୀହରି ଜାଣିପାରୁଥାନ୍ତି। ତାପରେ ପୁନର୍ବାର ଗଙ୍ଗା ସେ ଭଗୀରଥଙ୍କର ପଛେ ପଛେ ଚାଲିଥାନ୍ତି। ପହଞ୍ଚି ଆସି ପହଞ୍ଚିଗଲେ ଭଗବାନ ଗୋଟିଏ ମୁନି ଋଷିଙ୍କ ପାଖରେ। କହିଲେ, ହେ ଭଗୀରଥ, ତୁମେ କେଉଁଆଡ଼େ ଯାଉଛ? ଭଗୀରଥ କହିଲେ, ମା ଜଗତ ଜନନୀ ଗଙ୍ଗା, ତୁମେ ଏଇଠାରେ ଟିକେ ରୁହ, ମୁଁ ଟିକେ ଯାଇ ସେଇ ପରମ ବ୍ରହ୍ମ ବା ବ୍ରହ୍ମ ବ୍ରହ୍ମମୟ ମୁନିଙ୍କୁ ଟିକେ ଦର୍ଶନ କରି ଆସିବି। ସେ ମୁନିଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେ ମୁନି ତାଙ୍କର ଧ୍ୟାନ କରୁଥିଲେ। ଜଣେ ଋଷି ଧ୍ୟାନ କରୁଥିଲେ। ଧ୍ୟାନ କରିବା ଭିତରେ ଜହ୍ନୁକ ନାମକରେ ତାଙ୍କର ନାମ ପରିଚିତ ଥିଲା। ଜହ୍ନୁକ ଋଷି ଧ୍ୟାନ କରୁଥାନ୍ତି। ଏହି ସମୟରେ ଯାଇ ଭଗୀରଥ ତାଙ୍କୁ ଦର୍ଶନ ଦେଲେ। ହେ ଜହ୍ନୁକ ଋଷି, ମୁଁ ମୋର ପିତାଙ୍କର ରକ୍ଷା କରିବା ପାଇଁ, ମୋ ବଂଶଜ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଏହି ସମୟରେ ଜହ୍ନୁକ ଋଷିଙ୍କ ପାଖକୁ ଯେତେବେଳେ ଗଙ୍ଗା ଆସିଛନ୍ତି, ସେହି ସମୟରେ ଜହ୍ନୁକ ଋଷିଙ୍କ ମାନେ ଋଷିଙ୍କର ଶିଷ୍ୟମାନେ ଯଜ୍ଞ ଆରମ୍ଭ କରୁଥିଲେ। ଯଜ୍ଞ ଆରମ୍ଭ ହେବା ଭିତରେ ମା ଆଦିଶକ୍ତି ଜଗତ ଜନନୀ ଯିଏକି ମା ଗଙ୍ଗା ପତିତ ପାବନୀ ତାଙ୍କର ଯଜ୍ଞକୁ ଧୌତ କରିଦେଲେ। ଜହ୍ନୁକ ଋଷି ରାଗିଯାଇ କହିଲେ, ତୁମେ କିଏ ସେ ମାୟାବିନୀ, ଯାହାଫଳରେ କି ମୋର ଯଜ୍ଞକୁ ତୁମେ ଆଜି ନଷ୍ଟଭ୍ରଷ୍ଟ କରିଦେଲ? ସେତେବେଳେ ସେ କି ଭଗୀରଥ ଯେତେବେଳେ ତାଙ୍କର କରପତ୍ର ଯୋଡ଼ି ତାଙ୍କୁ କହିବାକୁ କିଛି ଯାଉଛନ୍ତି, ସେ ସମୟରେ ଜହ୍ନୁକ ଋଷି ତାଙ୍କର ଜ୍ଞାନ ବଳରେ, ଦିବ୍ୟ ଚକ୍ଷୁ ବଳରେ ଜାଣିପାରିଲେ ଯେ ଗଙ୍ଗା ଆଜି ଏଭଳି ଅହଙ୍କାର ଭାବରେ ସେ କାର୍ଯ୍ୟ କରିଛନ୍ତି। ତେଣୁକରି ସାଙ୍ଗେ ସାଙ୍ଗେ ଜହ୍ନୁକ ଋଷି ତାଙ୍କର ଧ୍ୟାନ ବଳରେ, ଯୋଗ ବଳରେ ଏବଂ ତାଙ୍କର ପରମ ଶକ୍ତି ବଳରେ ମା ଗଙ୍ଗାଙ୍କୁ ଗ୍ରାସ କରିଦେଲେ, ତାଙ୍କ ଗର୍ଭସ୍ଥ କରିଦେଲେ, ପେଟ ଭିତରକୁ ପିଇଦେଲେ। ମା ଗଙ୍ଗା ତାଙ୍କରି ଗର୍ଭ ଭିତରେ ରହିଗଲେ, ଜହ୍ନୁକ ଋଷିଙ୍କ ଗର୍ଭ ଭିତରେ ରହିଗଲେ। ତାପରେ ଭଗୀରଥ ପ୍ରାର୍ଥନା କଲେ, ହେ ଜହ୍ନୁକ ଋଷି, ମୋତେ ଆଶୀର୍ବାଦ କରନ୍ତୁ, ମୋର ବଂଶଜ ରକ୍ଷା ପାଇବେ, ଜଗତର କଲ୍ୟାଣ ସାଧନ ହେବ। ଆପଣ ମା ଗଙ୍ଗାଙ୍କୁ ତାଙ୍କର ରାସ୍ତା ଦେଇଦିଅନ୍ତୁ, ଗଙ୍ଗାଙ୍କୁ ମୁକ୍ତି କରନ୍ତୁ। ମା ଗଙ୍ଗା ମୁକ୍ତି ପାଇଲେ ମୋର ସଗର ବଂଶ ରକ୍ଷା ପାଇବ। ଭଗୀରଥଙ୍କର ତାଙ୍କରି ଯେଉଁ ପ୍ରାର୍ଥନା ଶୁଣି, ଗ୍ରହ ପ୍ରାର୍ଥନା କରିବା ଭିତରେ ତାଙ୍କରି ପ୍ରାର୍ଥନାକୁ ଆଉ ପ୍ରତ୍ୟାଖ୍ୟାନ ନ କରି ଜହ୍ନୁକ ଋଷି ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ତାଙ୍କୁ କର୍ଣ୍ଣପଟରେ ଗଙ୍ଗାଙ୍କୁ ବାହାର କରିଦେଲେ। ଗଙ୍ଗା ପୁନର୍ବାର ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଜହ୍ନୁକ ଋଷି, ମୋର ଅପରାଧ ମାର୍ଜନା କରନ୍ତୁ, ମୋତେ କ୍ଷମା କରନ୍ତୁ। ଏହି ସମୟରେ ଗଙ୍ଗା ଯେତେବେଳେ ଆସିଛନ୍ତି ଏବଂ ଭଗୀରଥ ଯେତେବେଳେ ଆସିଛନ୍ତି, ଗଙ୍ଗା ସେତେବେଳେ ତାଙ୍କ ଭଗୀରଥଙ୍କୁ କହିଲେ, ହେ ଭଗୀରଥ, ମୋର ପିଲାଟି ଦିନରୁ ଯେତେବେଳେ ଜନ୍ମ ଲାଭ କଲି, ମୋର ଚଞ୍ଚଳତା ଦୃଷ୍ଟିଭାବ, ଚଞ୍ଚଳତା ମନୋଭାବ ରହିଥିଲା। ତେଣୁକରି ସେ ଚଞ୍ଚଳତା ଭାବରେ ମୁଁ ସବୁକିଛି ଭୁଲି ଯାଉଥିଲି। ତେଣୁକରି ମୋତେ ଏଭଳି କାହା ମୋତେ ଏଭଳି ରହସ୍ୟ, ଏଭଳି ପୁରାଣ ଗାଥା ମୋ ଆଗରେ ପ୍ରକାଶ କରନ୍ତୁ, ଯାହାଫଳରେ କି ମୁଁ ସେଇଥିରେ ଲିପ୍ତ ରହିବି। ତୁମର ସେଇ କଥା ବଳରେ ମୁଁ ସଦାସର୍ବଦା ଧ୍ୟାନରତ ରହିବି ଏବଂ ତୁମେ ଯେଉଁଆଡ଼େ ଯିବ, ମୁଁ ସେଇ ପଛେ ପଛେ ଦେଇ ଚାଲିବି। ଏହି ସମୟରେ ମା ଗଙ୍ଗାଙ୍କୁ ପଚାରିଲେ ଭଗୀରଥ, ହେ ମା, କୌଣସି କଥା ତୁମେ ଚାହୁଁଛ ଯାହାକି ଶୁଣିବା ପାଇଁକା? ମା ଭଗୀରଥଙ୍କୁ, ଜଗତ ଜନନୀ ମା ଗଙ୍ଗା ଭଗୀରଥଙ୍କୁ କହିଲେ, ହେ ଭଗୀରଥ, ମୋତେ ସେଇ ସଗର ବଂଶ ବିଷୟରେ ମୋତେ କୁହନ୍ତୁ। ସଗର ଅର୍ଥ କ'ଣ? ସଗର, ସଗରଳ ଅର୍ଥ ଅର୍ଥ ବିଷ, ଯେ ତାକୁ ସାହାଯ୍ୟ କଲା ଅର୍ଥ ମହାବିଷ, ସ ଅର୍ଥ ଉତ୍ତମ ବା ମହା। ସେ ମହାବିଷକୁ ଯିଏ ପାନ କରିଥିଲେ, ଏଭଳି ନାଁ ଏକ ଦୃଢ଼ ରହସ୍ୟ କଥା। ସେ ଦୃଢ଼ ରହସ୍ୟ କଥାକୁ ଉପାଖ୍ୟାନ କଲେ ସଗର ବଂଶଜ ଭଗୀରଥ। କହିଲେ, ପୂର୍ବ କାଳରେ ଜଣେ ବାହୁକ ନାମରେ ରାଜା ଥିଲେ। ସେ 12ଟି କନ୍ୟା ବା ସ୍ତ୍ରୀ ବିବାହିତ କରିଥିଲେ। ତାଙ୍କର ରାଣୀ ଥିଲେ କରୁଣାମୟୀ, ପାଟରାଣୀ ଥିଲେ କରୁଣାମୟୀ। ସମସ୍ତଙ୍କ ଭିତରେ ପାଟରାଣୀ ସେ କରୁଣାମୟୀ। ଦିନେ ସମସ୍ତେ ବସିଥାନ୍ତି, ସମସ୍ତଙ୍କର ସେ ତାଙ୍କର ରାଜାଙ୍କର, ବାହୁକ ରାଜାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ସମସ୍ତେ ଖୁସିରେ ଥାଆନ୍ତି। ତାଙ୍କର ସୈନ୍ୟ ସାମନ୍ତ ଧରି ମଧ୍ୟ ରାଜ୍ୟର ସମସ୍ତ କଥା ବୁଝୁଥାନ୍ତି। ଦିନକର ଘଟଣା, କିଛି ଦିନ ପରେ ସେହି ରାଜ୍ୟକୁ ଅନ୍ୟ ରାଜାମାନେ ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କୁ ତାଙ୍କ ରାଜ୍ୟ ଭାରକୁ ସବୁ ଛଡ଼ାଇ ନେଇଗଲେ। ସେତେବେଳେ କ'ଣ ହେଇଛି ନା, ସେଇ ବାହୁକ ରାଜା ତାଙ୍କର ତ୍ୟାଗ କରିଦେଇ, ସଂସାର ତ୍ୟାଗ କରିଦେଇ ତା ରାଜ୍ୟଭାର ଯେତେବେଳେ ଚାଲିଗଲା, ସେ ଅନ୍ୟତ୍ର ରାଜ୍ୟରେ ଆସି ସାହାଯ୍ୟ ନେଇ ସେଠାରେ ଜୀବନଯାପନ ଅତିବାହିତ କଲେ। ଏହି ସମୟରେ ତାଙ୍କର ଯେଉଁ 11 12 ଜଣ ରାଣୀ ଥିଲେ, 12 ଜଣଙ୍କ ମଧ୍ୟରୁ ଯେଉଁ ତାଙ୍କର ପାଟରାଣୀ ଥିଲେ କରୁଣାମୟୀ, ସେ କରୁଣାମୟୀଙ୍କୁ ବିଶେଷ କରି ସେ ଭଲ ପାଉଥିଲେ। କିଛି ଦିନ ସମୟ ଯାଇଛି, ସେଇ ଚିନ୍ତାରେ ବାହୁକ ରାଜାଙ୍କର ଦେହାନ୍ତ ହେଲା, ମୃତ୍ୟୁ ମୁଖରେ ପଡ଼ିଲେ। ଏବଂ ସେ ମୃତ୍ୟୁ ମୁଖରେ ପଡ଼ିବା ଭିତରେ ତାଙ୍କର ଯେହେତୁ କେହି ପୁଅ ଝିଅ ନଥିଲେ, ସେଇ ରାଜ୍ୟର ତାଙ୍କର କୁଳପୁରୋହିତ ଯିଏକି ତାଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କର ପାଟରାଣୀ କରୁଣାମୟୀ ତାଙ୍କୁ ଆଦେଶ ଦେଲେ। ଏବଂ ସେତେବେଳେ ସତୀଦାହ ପ୍ରଥା ମଧ୍ୟ ରହିଥିଲା। ସେ ସତୀଦାହ ପ୍ରଥାକୁ ଉପାଖ୍ୟାନ କରି ଏବଂ ତାଙ୍କର ସ୍ୱାମୀଙ୍କର ଯେଉଁ ଶଯ୍ୟା ହୋଇଥିଲା, ମୃତ୍ୟୁ ଶଯ୍ୟା ହୋଇଥିଲା, ସେ ମୃତ୍ୟୁ ଶଯ୍ୟା ଉପରେ ଯାଇ କରୁଣାମୟୀ ପାଟରାଣୀ ବସି ପଡ଼ିଲେ। ହେ କୁଳପୁରୋହିତ, ଏବେ ଅଗ୍ନି ଉତ୍କ୍ଷେପ କର, ଅଗ୍ନି ସଂଯତ କର, ମୁଁ ମୋର ସ୍ୱାମୀଙ୍କ ସହିତ ଦେହ ତ୍ୟାଗ କରିବି। ଏହି ସମୟରେ ଜଣେ ମହର୍ଷି ବିଦ୍ୱାନ ଏବଂ ସେ ଆସି ପହଞ୍ଚିଗଲେ। ସେ ଆସି ସାଙ୍ଗେ ସାଙ୍ଗେ କହିଲେ, ହେ ପାଟରାଣୀ, ହେ କରୁଣାମୟୀ, ମୁଁ ଜାଣିପାରୁଛି ଦିବ୍ୟ ଦୃଷ୍ଟିର ବଳରେ ଯେ ତୁମେ ଗର୍ଭସ୍ଥ ଅଛ। ତୁମେ ଯେ କେବଳ ଏକୁଟିଆ, ତୁମେ ସ୍ୱାମୀଙ୍କ ପାଇଁ ଯଦି ତୁମେ ଜୀବନ ଦେଇଥାନ୍ତ ତାହେଲେ କିଛି ଦୁଃଖ ନଥିଲା, କିନ୍ତୁ ତୁମେ ତୁମ ଗର୍ଭରେ ଗୋଟେ ସନ୍ତାନଟି ଜନ୍ମ ଲାଭ କରିବ। ଯଦି ପୁନର୍ବାର ତୁମେ ଆଉ ଗୋଟେ ଜୀବନକୁ ତୁମେ ନଷ୍ଟ କରିବ, ତାହେଲେ ନିଶ୍ଚିତ ତୁମେ ସେ ପାପରେ ଭାଗି ହେବ। ତେଣୁକରି ତୁମେ ଆଉ ସେ ପାପ ଭାଗରେ ଭାଗି ହେବା ପୂର୍ବରୁ ଟିକେ ଚିନ୍ତା କର, କିନ୍ତୁ ତୁମେ ପୁତ୍ରଟିକୁ, ସନ୍ତାନଟିକୁ ଜନ୍ମ ଦିଅ। ସେ ଋଷିଙ୍କର କଥା ଶୁଣି କରୁଣାମୟୀ ପାଟରାଣୀ ତାଙ୍କର ସେଇ ସ୍ୱାମୀଙ୍କର ତାଙ୍କର ଜୋଇ ଉପରୁ ଓହ୍ଲାଇ ଆସିଥିଲେ ଏବଂ ତାଙ୍କର ସଂସ୍କାର କରାଗଲା, ରାଜାଙ୍କର ସଂସ୍କାର କରାଗଲା। ଏହି ସମୟରେ ରାଜା ସଂସ୍କାର ସରିବା ପରେ, ରାଜାଙ୍କର ସଂସ୍କାର ସରିଯିବା ପରେ ପାଟରାଣୀ କରୁଣାମୟୀ ଚାଲିଗଲେ ଏବଂ ଅନ୍ୟ ରାଣୀମାନେ ମଧ୍ୟ ଚାଲିଗଲେ, ତାଙ୍କର ରାଜ ଉଆସରେ ରହିଲେ। କିଛି ଦିନ ପରେ ତାଙ୍କର ମନୋଭାବ, ଗର୍ବଭାବ ଆସିଗଲା ଯେ ଆମେ ଅପୁତ୍ରିକ ହୋଇ ରହିବୁ, ଆମର ସନ୍ତାନ କୌଣସି ରହିବ ନାହିଁ ଏବଂ ଆମ ସମସ୍ତେ ପ୍ରଜାମାନେ ଆମକୁ ସମସ୍ତେ ଆକ୍ଷେପ କରି କହିବେ। ଏଇ କଥା ଚିନ୍ତା କରି ଆଉ 11 ଜଣ ରାଣୀ, ଏଇ ଯେଉଁ ପାଟରାଣୀ ଥିଲେ କରୁଣାମୟୀ, ତାଙ୍କରି ପେଟରେ ଗର୍ଭରେ ଥିବା ସନ୍ତାନଟିକୁ ବିନାଶ କରିବା ପାଇଁ, ତାଙ୍କୁ ମାରିଦେବା ପାଇଁ ଚିନ୍ତା କଲେ ଏବଂ ତାଙ୍କର ଦାସୀକୁ ଦାସୀ ହାତରେ ଏବଂ ମିଷ୍ଟାନ୍ନ ତିଆରି କରି ସେଥିରେ ମହା ହଳାହଳ ବିଷକୁ ତା ଦେହରେ ଭୃକ୍ଷେପ କରିଥିଲେ, ତା ଦେହରେ ରଖିଦେଇଥିଲେ। ଏବଂ ସମସ୍ତେ ଅତି ମଧୁର ବଚନ କହି ସମସ୍ତେ ଜଣଙ୍କ ପରେ ଜଣଙ୍କ ପରେ ଜଣେ ସେଇ ମିଷ୍ଟାନ୍ନକୁ ଆଣି କରୁଣାମୟୀ ପାଟରାଣୀଙ୍କୁ ଖୁଆଇବାକୁ ଲାଗିଲେ। କରୁଣାମୟୀ ପାଟରାଣୀ ତାହା ସବୁ ଖାଇ ଦେଇଥିଲେ। ଯେତେବେଳେ ଖାଇସାରିଥିଲେ, ସେତେବେଳେ ସେ ସେଇ ଋଷି ଜଣକ ଆସି କହିଲେ, ହେ କରୁଣାମୟୀ, ହେ ପାଟରାଣୀ, ତୁମେ ଯେଉଁ ସନ୍ତାନଟି ଜନ୍ମ ଦେବାକୁ ଯାଉଛ, ସେଇ କରୁଣାମୟୀ ସେଇ ସନ୍ତାନଟିକୁ ଯେ ବର୍ତ୍ତମାନ ତୁମେ ମାରିବାକୁ ଯାଉଛ। ଆଶ୍ଚର୍ଯ୍ୟ ହେଇଗଲେ ପାଟରାଣୀ, ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ, ହେ ମହର୍ଷି, ହେ ବିଦ୍ୱାନ ଋଷି, ଆପଣ କାହିଁକି ଏଭଳି କଥା କହୁଛନ୍ତି? ନା, ଆପଣ ତମେ ଯେଉଁ ସନ୍ତାନଟି ଜନ୍ମ ଦେବାକୁ ଯାଉଛ, ତୁମର ଯେଉଁ ଧାଇ ଅଛି ଏବଂ ତୁମର ଯେଉଁ ସୌତୁଣୀମାନେ ଅଛନ୍ତି, ସେମାନେ ଆଜି ସେ ସନ୍ତାନଟିକୁ ମାରିଦେବା ପାଇଁ ବସିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏଭଳି କାର୍ଯ୍ୟ ହେବାକୁ ଯାଉଛି? ହଁ ହଁ ଦେବୀ କରୁଣାମୟୀ, ମୁଁ ଦିବ୍ୟ ବଳରେ, ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛି ତୁମ ସନ୍ତାନଟି ସେ ମାରିଦେବା ପାଇଁ ବସିଛନ୍ତି ଏବଂ ତୁମେ ମଧ୍ୟ ତାହା ଗରଳକୁ ବିଷ ପାନ ବା ଗରଳ ବିଷକୁ ତୁମେ ପାନ କରିସାରିଛ। ଆଶ୍ଚର୍ଯ୍ୟ ହୋଇଗଲେ କରୁଣାମୟୀ, କିଭଳି ଭାବରେ ରକ୍ଷା ପାଇବେ। କିନ୍ତୁ ସେଇ ମହର୍ଷି ବିଦ୍ୱାନ ଜଣକ ଥିଲେ ମା ଆଦିଶକ୍ତିଙ୍କର ପୂଜକ ବା ସେବକ। ତାଙ୍କୁ ଧ୍ୟାନ କଲେ। ମା ଆଦିଶକ୍ତି ଦର୍ଶନ ଦେଇ କହିଲେ, ହେ ପୁତ୍ର, ମୁଁ ତୁମରି କଥା ରଖି ସେଇ ସଗର ବଂଶ ରକ୍ଷା କରିବା ପାଇଁ ମୁଁ ଆଶୀର୍ବାଦ କରୁଛି। ସେ ସନ୍ତାନର କୌଣସି ବିଷଜ୍ୱାଳା ତାଙ୍କ ଉପରେ ପ୍ରଭାବିତ କରିପାରିବ ନାହିଁ। କରୁଣାମୟୀ ଦେବୀ ନିଶ୍ଚିନ୍ତ ରୂପରେ ସନ୍ତାନଟିକୁ ଜନ୍ମ ଦେବେ। ମା ଆଦିଶକ୍ତିଙ୍କର କଥାରେ ସେଇ 11 ଜଣ ରାଣୀଙ୍କୁ ତାଙ୍କର ରାଜଉଆସରେ ଛାଡ଼ି ଦେଇ କରୁଣାମୟୀ ପାଟରାଣୀଙ୍କୁ ସେ ମହର୍ଷି ତାଙ୍କର ଆଶ୍ରମକୁ ନେଇ ଚାଲିଗଲେ। ସେଇଠାରେ ଜନ୍ମ ଲାଭ କଲେ ସଗର ବଂଶ ରାଜା, ଯିଏକି ସଗର ରାଜା। ସମସ୍ତ ବିଷପାନ କରିଥିବାରୁ ମା ଆଦିଶକ୍ତିଙ୍କର କରୁଣାରେ, ମା ଜଗତଜନନୀଙ୍କ କରୁଣାରେ, ଦୟାରେ ସେ ସମସ୍ତ ବିଷଜ୍ୱାଳାକୁ ପ୍ରତ୍ୟାହୁତ କରି ନବସନ୍ତାନ, ନବଜାତ ସନ୍ତାନଟିକୁ ଜନ୍ମ ଦେଇଥିଲେ। ସେହି ଅନୁସାରେ ତାଙ୍କ ନାମ ହେଇଥିଲା ସଗର ରାଜା। ଏଇ କଥା ଶୁଣି ସାରିଲା ପରେ ମା ଜଗତ ଜନନୀ ଗଙ୍ଗା କହିଲେ, ଧନ୍ୟବାଦ ହେ ଭଗୀରଥ, ମୁଁ ତୁମେ ଆଜି ଯେଉଁ କଥାଟିକି, ପ୍ରସଙ୍ଗଟିକି ମୋତେ ମୋ ଆଗରେ ପ୍ରକାଶ କଲ, ମୁଁ ସେଥିରେ ବହୁତ ଖୁସି ହୋଇଛି, ଆନନ୍ଦିତ ହେଉଛି। ଠିକ୍ ଅଛି, ତୁମେ ବର୍ତ୍ତମାନ ଚାଲ, ମୁଁ ତୁମ ପଛେ ପଛେ ଚାଲୁଛି। ଏହି ସମୟ ଆସି ପହଞ୍ଚିଗଲେ ସେ କପିଳ ମୁନିଙ୍କ ଆଶ୍ରମରେ ଭଗୀରଥ। ଭଗୀରଥ ଯେତେବେଳେ ଆସି କପିଳ ମୁନିଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖିଲା ଦେଖି ଦେଖୁଛନ୍ତି ତାଙ୍କ ଆଶ୍ରମରେ ତାଙ୍କର ସେଇ 59,000 ତାଙ୍କର ଭାଇମାନେ ଏବଂ ତାଙ୍କର ପିତୃପୁରୁଷମାନେ, ସେ ତାଙ୍କର ଶବ ସେଇଠାରେ ପଡ଼ି ରହିଥିଲା ବା ତାଙ୍କର ଅସ୍ତିତ୍ୱ ସେଇଠାରେ ପଡ଼ି ରହିଥିଲା। ମା ଜଗତ ଜନନୀ ପତିତ ପାବନୀ ଗଙ୍ଗା ତାକୁ ଧୌତ କରିଦେଲେ। ଧୌତ କରିଦେଲା ପରେ ସମସ୍ତ ସଗର ବଂଶଜ ରକ୍ଷା ପାଇଲେ ଏବଂ ଜଗତର ମଧ୍ୟ କଲ୍ୟାଣ ସାଧନ ହେଲା। ମା ପତିତ ପାବନୀ ଗଙ୍ଗା ପାବନୀ ନାମରେ ପରିଚିତ ହେଲେ ଏବଂ ଯେତେବେଳେ ଜହ୍ନକ ଋଷି ତାଙ୍କୁ ରକ୍ଷା କରିଥିଲେ, ତାଙ୍କୁ ଗର୍ଭସ୍ଥ କରିଥିଲେ ଏବଂ କର୍ଣ୍ଣଦ୍ୱୟରେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଜାହ୍ନବୀ ନାମରେ ପରିଚିତ କରିଦେଲେ ଏବଂ ଭଗୀରଥ ନାମରେ ମଧ୍ୟ ପରିଚିତ ହେଲେ ମା ଗଙ୍ଗା। ସେତେବେଳେ ଏହି ଜଗତର କଲ୍ୟାଣ ପାଇଁ, ଭାରତ ବଂଶ ରକ୍ଷା କରିବା ପାଇଁ, ଭାରତ ବଂଶ ରକ୍ଷା କରିବା ପାଇଁ, ଜଗତର କଲ୍ୟାଣ ସାଧନ ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମା ପତିତ ପାବନୀ ଗଙ୍ଗା ଏଇ ଭାରତବର୍ଷରେ ପ୍ରବାହିତ ହେଉଛନ୍ତି। ସେ ମାଙ୍କର ଗୋଟିଏ ପବିତ୍ର ଗାଥା, ଯିଏକି ତାଙ୍କୁ ଧ୍ୟାନ କରିଥିଲେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଳେ, ମମ ମତି ରାସ୍ତା ତବ ପଦ କମଳେ। ଭଗୀରଥୀ ସୁଖ ଦାୟିନୀ ମାତ, ତବ ଜଳ ମହିମା ନିଗମେ ଖ୍ୟାତ। ନାହଂ ଜାନେ ତବ ମହିମାନಂ, ପାହି କୃପାମୟୀ ମମ ଜ୍ଞାନಂ। ଦୋରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ, ହିମବିଧି ମୁକ୍ତା ଧବଳ ତରଙ୍ଗେ। ଦୁଷ୍କୃତ ଦୁର୍ଗୁରୁ ମମ ଦୁଷ୍କୃତ ଭାରಂ, କୁରୁ କୃପୟା ଭବ ସାଗର ପାରಂ। ତବ କମ ତବ ଜଳ କମଳଂ ଯେନ ନିପାତଂ, ପରମ ପଦ ଖଳୁ ତେନ ଗୃହୀତଂ। ମାତ ଗଙ୍ଗେ त्वयि ସଭକ୍ତଂ, କିଳତ ଦ୍ରଷ୍ଟୁ ନ ଯମ ଶକ୍ତଂ। ଭୋ ଭୁବନେଶ୍ୱରୀ ଦେବୀ ଧନ୍ୟେ, ଭୋ ଭୁବନେଶ୍ୱରୀ ଦେବୀ ଧନ୍ୟେ, ଦେବୀ ଦ୍ରବମୟୀ ମୁନିବର କନ୍ୟେ, ପତିତ ଉଦ୍ଧାରିଣୀ ତ୍ରିଭୁବନ ଧନ୍ୟେ, ଜଗତ ଗଙ୍ଗା ମାତ ତ୍ରିଭୁବନ ଧନ୍ୟେ। ଧନ୍ୟେ ଗଙ୍ଗା ସ୍ତବମିମ ମଙ୍ଗଳ ନିତ୍ୟଂ, ପଠତି ଜନରଜଃ ସଜୟତି ସତ୍ୟಂ। କଳ୍ପଲତାମିମ ଫଳଦାଂ ଲୋକେ, ଗୁଣମତି ଗୁଣମତି ପ୍ରସ୍ତ୍ୱାଜସ୍ତ୍ୱାନ ପତିତ ଶୋକେ। ପତିତ ଉଦ୍ଧାରିଣୀ ଜାହ୍ନବୀ ଗଙ୍ଗେ, ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ। ଭୀଷ୍ମ ଜନନୀ ହେ ମୁନିବର କନ୍ୟେ, ପତିତ ଉଦ୍ଧାରିଣୀ ତ୍ରିଭୁବନ ଧନ୍ୟେ। ପାରବାର ବିହାରିଣୀ ମାତ ଗଙ୍ଗେ, ଯୁବତୀ କୃତ ମାତ ତରଳା ପାଙ୍ଗେ। ପୁନର ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ, ସୁଖଦେ ଶୁଭଦେ ମା ଭୃତ୍ୟ ଶରଣେ। ରୋଗଂ ଶୋକଂ ପାପ ତାପଂ, ହରମୟ ଭଗବତୀ ମତି କଳାପಂ। ତ୍ରିଭୁବନ ସାରେ ବସୁଧାରେ, ଗତି ତବ ଗତି ମମ ଖଳୁ ସଂସାରେ। ଗଙ୍ଗାଷ୍ଟକମିଦ ମତୁଳଂ ନିତ୍ୟଂ, ପଠତି ନରଜଃ ସଜୟତି ତସ୍ୟಂ। ତେଷାଂ ହୃଦୟେ ଗଙ୍ଗା ଭକ୍ତି, ତେଷାଂ ହୃଦୟେ ମା ସୁଖ ମୁକ୍ତି। ମା ଜଗତ ଜନନୀ ଜଗଧାତ୍ରୀ ପଡ଼ିଦାତ୍ରୀଙ୍କର ଏହି ପବିତ୍ର ଗାଥା, କରୁଣାମୟୀଙ୍କର ପବିତ୍ର ଗାଥା ସଦାସର୍ବଦା ଧ୍ୟାନ କରି ମାଆଙ୍କୁ ଯେତେବେଳେ ସ୍ନାନ କରିଥିବେ, ଯେତେବେଳେ ଗଙ୍ଗାରେ ସ୍ନାନ କରୁଥିବେ, ଅଥଚ ପୁଷ୍କରଣୀ ହେଉ, ପୋଖରୀ ପାଖରେ ହେଉ ବା ଗୋଟିଏ କୂପ ପାଖରେ ହେଉ, ଯେତେବେଳେ ମୋର ମା ମାଉସୀମାନେ, ଗୁରୁଜନମାନେ ଯେତେବେଳେ ସ୍ନାନ କରୁଥିବେ, ସେତେବେଳେ ଗଙ୍ଗାଙ୍କୁ ଟିକେ ଧ୍ୟାନ କରନ୍ତୁ। ମା ଗଙ୍ଗାଙ୍କର ସ୍ନାନ ପ୍ରାପ୍ତ ହେବ ଏବଂ ଭଗବାନ ସଦାସର୍ବଦା ସନ୍ତୁଷ୍ଟ ଲାଭ କରିବେ। ଜଗତର କଲ୍ୟାଣ ସାଧନ ପାଇଁ ଯେତେବେଳେ ମା ଗଙ୍ଗା, ପତିତ ପାବନୀ ମା ଗଙ୍ଗା ଏହି ଭାରତ ବର୍ଷରେ ଆସିକି ପ୍ରବାହିତ ହେଉଛନ୍ତି, ନିଶ୍ଚିନ୍ତ ପତିତମାନଙ୍କୁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମା କେତେବେଳେ ହେଲେ ମଧ୍ୟ ତାଙ୍କର ମନ ମଧ୍ୟରେ ଦୃଢ଼ତା ଭାବ ନଥିବ। ସଦାସର୍ବଦା ଆନନ୍ଦର ସହିତ, ଖୁସିର ସହିତ ଭକ୍ତର ମନବାଞ୍ଛିତ କଲ୍ୟାଣ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ମା ଯୁଗେ ଯୁଗେ ପ୍ରବାହିତ ହୋଇ ତାଙ୍କ ଭକ୍ତମାନଙ୍କର କଲ୍ୟାଣ ସାଧନ କରିବେ। ଜୟ ଜଗନ୍ନାଥ, ଜୟ ମା ଗୁରୁଜନ, ଜୟ ସମସ୍ତ ମୋର ପିତୃ ମାତୃତୁଲ୍ୟ ଗୁରୁଜନମାନେ। ଜୟ ଜଗନ୍ନାଥ।